ଗ୍ରାମାଞ୍ଚଳରେ ସଂଗ୍ରାମ ଜାରି ରଖିଥିବା କିଷନ ନାମଙ୍କର ସଂଗ୍ରାମୀ କର୍ମୀବୃନ୍ଦ ନେତୃବୃନ୍ଦ ଏବଂ ଏଠି ସମବେତ ହୋଇଥିବା ସାମ୍ବାଦିକ ଏବଂ ଶ୍ରୁତିଜନ କିଶନ ବାବୁଙ୍କୁ ବୋଧେ ମୁଁ ପ୍ରଥମେ ଦେଖିଥିଲି ରାଉରକେଲାରେ। ରାଉରକେଲାରେ ଜଣେ ଦ୍ୱାରିକାନାଥ ସିଂ ବୋଧେ ହବ ନା, ସେ ବିହାରୀ ଲୋକ, ସେ ଜଣେ ସମାଜବାଦୀ ଲୋକ, ସେ କିଶନ ବାବୁଙ୍କର ବହୁତ ବନ୍ଧୁ। ତାଙ୍କ ଘରେ ସେ ଆସିଥିଲେ, ସେ ଖବରଟା ମୋତେ ମିଳିଲା ମୋର ଜଣେ ବନ୍ଧୁଙ୍କ ଜରିଆରେ। ସେଇଠି ଗଲାବେଳେ ସେ ବକ୍ତବ୍ୟ ରଖିଲେ, ସେତେବେଳେ ମୁଁ କିଏ ବୋଲି ସେ ଜାଣନ୍ତିନି। ବକ୍ତବ୍ୟ ରଖୁ ରଖୁ କହିଲେ ଦେଶର ପରିସ୍ଥିତି ବିଷୟରେ, ଆଉ କେତେ ଲୋକ ବଳିଦାନ ଦେଇକି ଭାରତବର୍ଷରେ ନୂଆ ସମାଜ ଗଢ଼ିବା ପାଇଁ ବଳିଦାନ ଦେଇସାରିଲେଣି, କେତେ ଲୋକଙ୍କୁ ମାରି ଦିଆଗଲାଣି, ଏ ବିଷୟରେ କହୁ କହୁ ଗୋଟିଏ ଆଶାବାଦର କଥା କହିଲେ। ସେତେବେଳେ ବୋଧେ ଭାରତର ଲୋକ ସଂଖ୍ୟା 90 କୋଟି ଥିଲା। ଏ 90 କୋଟି ଦେଶର ଲୋକ, ଭାରତବର୍ଷ 90 କୋଟି ଲୋକ ରହୁଛନ୍ତି, ଏଇଟା କେବେ ହେଲେ ଏଇଟା ଗୋଟେ ଛୋଟିଆ କଥା ନୁହେଁ, ଏହାର ଭବିଷ୍ୟତ କେବେ ଅନ୍ଧକାର ହେଇଯାଇପାରେ ନା। ତାହାରି ଭିତରୁ, ଏଇ ଲୋକ ଭିତରୁ ନିଶ୍ଚିତ ଚିନ୍ତାଧାରା ବାହାରିବ, ଉଦ୍ୟମୀ ଲୋକ ବାହାରିବେ ଏବଂ ଭାରତବର୍ଷକୁ ଠିକ୍ ବାଟ ଦେଖିବେ। ପରବର୍ତ୍ତୀ କାଳରେ ତାଙ୍କ ସହିତ ମୋର ଦେଖା ହୁଏ ଭୁବନେଶ୍ୱରରେ। ସେଠି ସିଏ ଯେ ମୁଁ ଯେଉଁ ଜିଲ୍ଲାର ଲୋକ, ବାଲେଶ୍ୱର ଜିଲ୍ଲାର ସେ ଜଣେ ଜୋଇଁ, ମୁଁ ସେଇଠି ଜାଣିଲି। ସିଏ ସେଠି ପରିଚୟ ହେଲା, ତାପରେ ମୁଁ କହିଲି ମୋ ଅମୁକ ଲୋକ। ତାପରେ ବହୁବାର ଦେଖା ହେଇଛି, ବହୁବାର ଦେଖା ହେଇଥିଲେ ବହୁ କଥା ଆଲୋଚନା ହେଇଛି। ଭାରତର ସ୍ୱାଧୀନତାରେ କେତେ ଅସ୍ପଷ୍ଟତା ରହିଗଲା, ଆଜି ଆମେ କ'ଣ ହେଇଛୁ, ଏସବୁ ହଉ ହଉ ଆସିଗଲା ଡଙ୍କେଲ ଡ୍ରାଫ୍ଟ। ଡଙ୍କେଲ ଡ୍ରାଫ୍ଟ ଯେମିତି ଆସିଗଲା, ତାକୁ ବହୁ ଦିନରୁ ସେମାନେ କାର୍ଯ୍ୟକାରୀ କରିବାକୁ ଚାହାନ୍ତି, କିନ୍ତୁ ହେଇପାରୁନଥିଲା। ଯେତେବେଳେ କାର୍ଯ୍ୟକାରୀ ହେବାକୁ ଯିବ, ସେତେବେଳେ ତା ବିରୁଦ୍ଧରେ ଓଡ଼ିଶାରେ ଯେଉଁ ଜନଆନ୍ଦୋଳନ ଆମେ କରିଥିଲୁ, ସେ ଭିତରେ ଅନ୍ୟ କିଛି ଲୋକ ଆଗରେ ରଖିକି ମୁଁ ତା ଭିତରେ ସବୁ କଥା କରୁଥାଏ। ସେଇଠି 14ଟା ପାର୍ଟି ଗୋଷ୍ଠୀର ଲୋକଙ୍କୁ ଏକଜୁଟ କରିଥିଲୁ ଏବଂ ଏକ ଅଭୂତପୂର୍ବ ରାଲି ହେଇଥିଲା ଭୁବନେଶ୍ୱରରେ। ତା ପରବର୍ତ୍ତୀ କାଳରେ ଯେତେବେଳେ ସାଇନ୍ ହେଲା ଡଙ୍କେଲ ଡ୍ରାଫ୍ଟ, ସେତେବେଳେ ବି ଗୋଟେ ରାଲି ହେଇଥିଲା, ସେଠି ସମସ୍ତେ ସେମାନେ ହାଜର ଥିଲେ। ସେଠି ଏପରିକି ମନମୋହନ ମିଶ୍ର ଭଳିଆ ଜଣେ ବିପ୍ଳବୀ କବିକୁ ନହେଲେ ସାର୍କିଟଟା କମ୍ପ୍ଲିଟ୍ ହେଉନି, ମୋର ଟିକେ ଅସନ୍ତୋଷ ଥିଲା। ମୁଁ ସିଏ ଦେଖିବାକୁ ସିଏ ଆସିପାରୁନାହାନ୍ତି, ଆଉ ଏକୁଟି ଆସିପାରୁନାହାନ୍ତି, ନେଇକି ଆସିବାକୁ ଲୋକ ନାହିଁ। ସିଏ ଆସିକି ଲାଷ୍ଟକୁ ପହଞ୍ଚିଲେ, ସିଏ ଆସିକିରି ତାଙ୍କର ଗୀତ ଆରମ୍ଭ କଲେ, ଯେଉଁ ଫେମସ୍ ଗୀତ, କାରଖାନା ଖଳା ବାଡ଼ି ଖାଦାନ ବାଗାନରେ ଏକ ହୁଅ, ଏକ ହୁଅ, ଏକ ହୁଅ ତୁ ଭାରତ ଜନତା ସଂଗ୍ରାମର ମୈଦାନରେ, ନାରୀ ବା ପୁରୁଷ କିମ୍ବା ହିନ୍ଦୁ ମୁସଲମାନରେ, ଭାତ ଭୂଇଁ ସ୍ୱାଧୀନତା ଦାବିତ ସମାନରେ, ହେଉ ପଛେ ସତ ପାଟି ସତ ଅନୁଷ୍ଠାନରେ,
एक हो, एक हो तो भारत जनता संग्राम और मैदान रे। तेणु से दिन से कवि परवर्ती काल बहुत सी मो जो संगठन अच्छे से संगठन थिले लास्ट बेलू जो पचरगला भारत जो स्वाधीनता आसला बोली जो घोषणा है आपण कौन करते मुझे गोटे कविता लिखी थी अगस्त 14 तारीख राति 12 बेले 1947 मसीहा कौन कविता तुर मुकतिर सूर्य परा उइला उइला आखि तोर किया छल छल जहाँ पाई लड़िलु तो कारागारे सड़िलु तो फांसी मंचे चढ़िलु पाइचु कि तारे अबिकल अबिकल स्वाधीनता आम पाइपारे किसान सहित जिते बड़े आलोचना करी से भी से कथा कही अस्पष्टता रहीगला बहुत जहाँ फल आम आज दुर्भोग भोगुचु आउ जे स्वाधीनता संग्रामी थे मनमोहन चौधरी बा बुल भाई कौच सी कहले ब्रिटिश वाला आमको ठकी देगले ठकी देले तुमर भी तो दोष था तुम सब गांधीवादी लोक तुम सब नेता थिलो एत बड़े कौच ठकी है कि ये पूरा पूरी लुटपा ठकी देश चल दौ नष्ट तो या भितरे जड़े महान व्यक्ति यहाँ का ना आप शुणी डॉक्टर राम मनोहर लोहिया सी मत 1938 मसीह थीसिस करिया को जाइथिले जर्मनी जर्मनी फ्रांस आउ इंग्लैंड ये तीनटा जो अग्रगामी देश ये देशर पृथ्वी पाई कि अवदान रही जर्मनी जो फिलोसफी क्लासिकल फिलोसफी यार प्रवक्ता हिगेल फ्यूअरबेक एथेइस्ट फ्यूअरबेक एवं इंग्लैंड रो जो पॉलिटिकल इकोनॉमी कथा कहते समरेन्द्र बाबू से पॉलिटिकल इकोनॉमी संपर्क रे से देशर प्रचुर अवदान रही विभिन्न लेखक रही एवं फ्रांस फ्रांस रे फ्रेंच रिवॉल्यूशन आपण माने समस्त जानते जोटी जा ये षोड़श लुई एवं क्वीन एंटोनियट से बोली पकड़ मार दिया एवं लोकंकर राज हला बोली कहगला साधारण मनीष उत्साहित है नेपोलियन साधारण श्रमिक रू जी होगा प्रेसिडेंट सी पुणी एक छत्रवादी होगा कितु से देश में तापर मध 1871 मसीह पेरिस सहर को दखल करने कम्युनार्ड मैंने से भी रक्त क्षय है बहुत अभिज्ञता अच्छे से देशर रही विप्लव संपर्क रिवॉल्यूशन संपर्क डॉक्ट्रिन जो रही ये सबू मिसिकी समाजवादी चिंताधारा परिवर्तित है से किए आर्म चेयर में बस कि समाजवाद कथा कहला किए कौन सी संगठन मैंने आशा कला समाजवाद हो किए ताको कार्यकारी करिया गला जो समाजवाद से समाजवाद लुहियाजी जहाँ को आनी भारतवर्षर जो परिस्थिति इतने गांधीवाद कार्य कर सेठ साहूकार मैंने राजनीति करगवत विश्वास प्रबल अच्छी या भितर के मो समाजवाद कथा कह सी आणिकी कहला किंतु ताकु कार्यकारी कर से महान नेता होती किशन जी सी
ଏବେ ବି ମୁଁ ଯାହା ଆନ୍ଦୋଳନର ଖବର ପାଉଥିଲି ଯେ ସମାଜବାଦୀ ଜନପରିଷଦ ଭାରତବର୍ଷରେ ଅନ୍ନ ଲୁହିଆ ବି ଗଢ଼ିନାହାନ୍ତି, ଗଢ଼ିଛନ୍ତି କିଷାନ ପଟ୍ଟନାୟକ। ଏବଂ ବିଭିନ୍ନ ଜାଗାରେ ତାର ଯେଉଁ ଅଛି ଅଙ୍ଗ ରହିଛି ଯେଉଁଗୁଡ଼ା ଭିତରେ ସମନ୍ୱୟ ରଖୁଛନ୍ତି, ନେତୃତ୍ୱ ଦେଉଛନ୍ତି ସାଥୀ ଯୁବସାଥୀ ଲିଙ୍ଗରାଜ, କିନ୍ତୁ ସେ ଭିତରେ ଓଡ଼ିଶାରେ ସବୁଠୁ ବେଶୀ ଆନ୍ଦୋଳନ ହେଉଛି କାହିଁକି? ଆଜି ଭାଇମାନେ ବସିଛନ୍ତି, ସବୁ ଆସୁଛନ୍ତି ଗ୍ରାମାଞ୍ଚଳରୁ, ସିଂହ ଭଳିଆ ଲଢ଼ୁଛନ୍ତି କଷ୍ଟ ସହିକରି ସମାଜବାଦୀ ଜନପରିଷଦ ନେତୃତ୍ୱରେ। ଓଡ଼ିଶାର ଗୋଟେ ଐତିହ୍ୟ ରହିଛି, ସେ ଐତିହ୍ୟକୁ ଆମେ ଚିହ୍ନିବା ଦରକାର। ଏହା ପୂର୍ବରୁ ଗୋଟିଏ କଥା କ୍ଲାରିଫିକେସନ୍ ଦେଇଦେବି, ଏ ଲେଖିଛନ୍ତି ବିଶିଷ୍ଟ ନକ୍ସଲବାଦୀ ନେତା, ହଁ ସରକାର କହୁଛି ନକ୍ସଲାଇଟ୍ ମାନେ ମାଓବାଦୀ, କିନ୍ତୁ ମୁଁ ବି କହୁଛି ମୁଁ ନକ୍ସଲବାଦୀ ଆନ୍ଦୋଳନ ଦ୍ୱାରା ଉଦ୍ବୁଦ୍ଧ। ନକ୍ସଲବାଦୀରେ ଦୁଇଟା ଧାରା, ଗୋଟେ ହେଉଛି ଗଣପନ୍ଥା, ସେଠିକାର ଯେଉଁ ନେତୃତ୍ୱ କରିଥିଲା ଜଙ୍ଗଲ ସାନ୍ତାଳ ଜଣେ ନେତା ଥିଲା, ସାନ୍ତାଳ ଲୋକ କାନୁ ସାନେଲ, ଏବେ ବି କିଛି ଲୋକ ଅଛନ୍ତି, ବିଶ୍ୱକର୍ମା ବାବୁଲାଲ ବିଶ୍ୱକର୍ମାଙ୍କର, ଯାହାର ଗାଁଟା ଏବେ ବି ନେଇଗଲା, କିଏ ନେଇଗଲା ଚା ବଗିଚା, ଏମାନେ ସବୁ ଜନସାଧାରଣଙ୍କୁ ତିଆରି କରି ଲଢ଼ୁଥିଲେ। ଆଉ ଜଣେ ନେତା ଥିଲେ ଇଏ CPM CPI ଇତ୍ୟାଦି ଇତ୍ୟାଦି ସଂଶୋଧନବାଦୀ ନେତାମାନେ ସବୁ କଲେ, ପାର୍ଟିମାନେ ଯାହା କଲେ ତା ଦ୍ୱାରା ବିରକ୍ତ ହୋଇକି ଗୋଟେ ସର୍ଟକଟ୍ ଶୀଘ୍ର ହୋଇଯିବ ବିପ୍ଳବ, ସିଏ ହେଉଛନ୍ତି ଚାରୁ ମଜୁମଦାର। ଆଉ ଚାରୁ ମଜୁମଦାର ଯେଉଁ କଥା କହିଲେ ଯେ ଛୋଟ ଛୋଟ ଗରିଲା ସ୍କ୍ୱାଡ଼ ତିଆରି କର, ଏନିହିଲେସନ୍ଙ୍କର କ୍ଲାସ୍ ଏନିମିକୁ ମାର, ଖତମ କରିଦିଅ, ପୋଲିସକୁ ଆମ୍ବୁସ୍ କର, ହିଟ୍ ଆଣ୍ଡ ରନ୍ ଟ୍ୟାକ୍ଟିକ୍ସ କର। ଆଜି ତାଙ୍କ ପଥରେ ଯେଉଁ ଅନୁସାର ଯେଉଁ କରୁଥିଲେ ସେମାନେ ଆଜି ନିଜକୁ ମାଓବାଦୀ ବୋଲି କହୁଛନ୍ତି। ମୁଁ ସେମାନଙ୍କ ସହିତ ଏକମତ ହୋଇପାରୁନି, ଲୋକଙ୍କୁ ତିଆରି କରିବାକୁ ପଡ଼ିବ, ଲୋକଙ୍କର ଅଭିଜ୍ଞତାରୁ ଲୋକଙ୍କର ସମସ୍ୟାରୁ ତିଆରି କରିବାକୁ ପଡ଼ିବ, ତିଆରି କରୁ କରୁ ହେବ। ସେପାଇଁ ନାରାୟଣପାଟଣାରେ ସେଇ କଥାଟା ଇମ୍ପ୍ଲିମେଣ୍ଟ ହେଇଛି ଯେ ମାସ୍ ଲାଇନ୍ ଲୋକଙ୍କୁ ତିଆରି କରିବା। ନାଚିକା ଲିଙ୍ଗା ଗୋଟେ ପୁରାପୁରି ମୂର୍ଖ ଲୋକଟେ, ନାମ ଦସ୍ତକ ଜାଣିନି, ଗୋତି ଶ୍ରମିକ, କିନ୍ତୁ ତା ଦେହ ରଙ୍ଗ ହେଉଛି, ତା ଦେହ ରଙ୍ଗଟା କଳା ନୁହେଁ, ତା ଦେହ ରଙ୍ଗଟା ହେଉଛି ନୀଳାଭ। ସେ ନାଚିକା ଲିଙ୍ଗା ସେ ସେଠିକାର ଏବେ ସୁଦ୍ଧା ସେ ତାକୁ ଧରିପାରିନି ସରକାର, ଯେତେ ଯାହା ବଦନାମ କଲେ ବି ସେ ଠିକ୍ ବାଟରେ ଅଛି। ଏବଂ ସିଏ ମୋତେ ସିଏ କହନ୍ତି ମୁଁ ତାର ବାପା ବୋଲି, ମୁଁ କହେ ସିଏ ମୋର ବଡ଼ ପୁଅ ବୋଲି। ଯାହା ହଉ, ନକ୍ସଲପନ୍ଥୀ କହିଲେ ନକ୍ସଲବାଡ଼ି ଯେଉଁଟା କଥା ସେଇଟା, ସେଠି ଶାଳ ଗଛର ଜଙ୍ଗଲ ଥିଲା ଆଗେ, ବ୍ରିଟିଶ ସରକାର ଗଛ ଗୁଡ଼ାକ ଶାଳ ଗଛ ଗୁଡ଼ାକ କାଟିଦେଲା, ତା'ର ଲଗ୍ ଗୁଡ଼ାକ ବିକ୍ରି କଲା, ଲଗ୍ ଟ୍ରକ୍ ନେଇକି ପହଞ୍ଚିଲେ ସବୁ କଣ୍ଟ୍ରାକ୍ଟର, କେଉଁଠି ଯାଉଛ ନା ଲଗ୍ ଶାଳ ଗଛର ଲଗ୍ ଯେଉଁଠି ଆସିବ ସେଠିକୁ ଯାଉଛୁ। ସେଇଟା ବଙ୍ଗାଳୀ କଥାରେ ଟିକେ ନୋଜାଲ ବୟସ, ନାକରେ କହନ୍ତି ନକ୍ ବେଶୀ କହନ୍ତି, ନକ୍ସଲବାଡ଼ି ହେଇଗଲା। ସେ ନକ୍ସଲବାଡ଼ି ଖିରିବାଡ଼ି ନକ୍ସଲବାଡ଼ି ଫାଶି ଦେବା ତିନିଟା ତାଲୁକକୁ ନେଇକି ଗଠନ, ଏ ତିନିଟା ତାଲୁକରେ ଆଦିବାସୀ ଲୋକ, ସାନ୍ତାଳ ଲୋକ, ମୁଣ୍ଡା ଲୋକ ଏଇମାନଙ୍କର ସେଠି ବାସସ୍ଥଳୀ। ସେଇମାନେ ଲଢ଼ିଲେ ଯେ ଆମ ଜଙ୍ଗଲ ଗଲା, ଚାଷ ଜମିକୁ ବି ନେଇଗଲ, କହିଲ ଚା ବଗିଚା କରିବ, ଚା ବଗିଚାରେ ଆମେ ଯାଇକି ମଜୁରୀ ହେଲୁ କେତେ ଟଙ୍କା, 4 ଟଙ୍କା, ମୁଁ ଜାଣିବା ବେଳେ ଆରମ୍ଭରେ 4 ଟଙ୍କା ମଜୁରୀ ଥିଲା। କାନ୍ଭେନସନ୍ ଅର୍ଗାନାଇଜ୍ କରିଥିଲେ ନର୍ଥ ବେଙ୍ଗଲ ଟି ୱାର୍କର୍ସ ୟୁନିଅନ୍, 4 ଟଙ୍କା ମଜୁରୀ, ବିଦେଶୀ ଚା କମ୍ପାନୀ, ଏତେ ପ୍ରଚୁର ଲାଭ କରିବ, କିନ୍ତୁ ୟାଙ୍କ ଜମି ବାଡ଼ି ନେଇଗଲା, ଶାଳ ଗଛ ନଷ୍ଟ କରିଦେଲା, ଜଙ୍ଗଲ ନଷ୍ଟ କରିଦେଲା, 4 ଟଙ୍କା ମଜୁରୀ। ସେ ପାଇଁ ଲଢ଼େଇ ସେଠି ଶ୍ରମିକ, ଚା ବଗିଚାର ଶ୍ରମିକ ଆଉ ବାକି ଯେଉଁମାନେ ଆଦିବାସୀ
କୃଷକ ଏମାନଙ୍କର ଲଢ଼େଇ ସେଇଟା ସୃଷ୍ଟି କରିଥିଲା ନକ୍ସଲବାଡ଼ି ଯେଉଁଟାକି ପ୍ରକମ୍ପନ ସୃଷ୍ଟି କଲା ଆମର ବାଡ଼ି ତୁମର ବାଡ଼ି ନକ୍ସଲବାଡ଼ି ନକ୍ସଲବାଡ଼ି ଲାଲ ସଲାମ ମୁଁ ଆଜି ବି କହୁଛି ସେଇ ନକ୍ସଲବାଡ଼ିକୁ ଲାଲ ସଲାମ ଚଳୁଛି କାହିଁକିନା ବହୁତ ବର୍ଷ ବିପ୍ଳବ କରିବା ନାଁରେ ସିପିଆଇ ଭଣ୍ଡିଲା ସିପିଏମ୍ ଆସିଲା ସିପିଏମ୍ ବି ସେଇ କଥା କଲା କେମିତି ପାର୍ଲାମେଣ୍ଟରେ ଆସେମ୍ବଲିରେ ସିଟ୍ ପାଇବୁ ଭାଗିଦାର ହେବ କ୍ଷମତାରେ ଆଉ ଲୋକଙ୍କର ଜମି ଲୋକଙ୍କ ପାଖକୁ ଆସେନି ବଡ଼ କଥା କହୁଛି ଓଡ଼ିଶାରେ ବସ୍ତର ଜିଲ୍ଲା ବୋଲି ଗୋଟେ ଥିଲା ଏବେ ବି ସେ ଜିଲ୍ଲା ଅଛି ସବୁଠୁ ବଡ଼ ଜିଲ୍ଲା ବସ୍ତର ଜିଲ୍ଲା ଭାରତବର୍ଷରେ ସବୁଠୁ ବଡ଼ ଜିଲ୍ଲା କେରଳ ରାଜ୍ୟଠାରୁ ମଧ୍ୟ ତାର ଆୟତନ ବେଶୀ ସେଠି ଜଣେ ରଜା ଥିଲେ ପ୍ରବୀର ଚନ୍ଦ୍ର ଭଞ୍ଜଦେବ ସେ ଲଣ୍ଡନରେ ପାଠ ପଢ଼ିଥିଲେ କିନ୍ତୁ ଗୋଟେ ବାବା ଭଳିଆ ଦେଖାନ୍ତି ବାବାଜୀ ସାଧୁ ଭଳିଆ ତାଙ୍କର ଥିଲା ଦୁର୍ଗ ଥିଲା ସେ ଯେହେତୁ ରଜା ସିଏ ନେହେରୁ ଯେତେବେଳେ କଲା ସ୍ୱାଧୀନତା ଆସିଗଲା ସେତେବେଳେ ନେହେରୁକୁ ଇଂଲିଶରେ ପଚାରିଲେ ହ୍ୱାଟ ଟାଇପ୍ ଅଫ୍ ଇଣ୍ଡିପେଣ୍ଡେନ୍ସ ୟୁ ଅପଡେଟ୍ ନେହେରୁ ଜି ନେହେରୁ ତ ଇଂଲିଶ ଚବିବେ ରୋମାଣ୍ଟିକ୍ ବିପ୍ଳବୀ ରଷିଆ ରାମଚନ୍ଦ୍ରଙ୍କୁ ସପୋର୍ଟ କରିବେ ଗୋଷ୍ଠୀ ନିରପେକ୍ଷତା ନାନା କଥା ସିଏ କହିଲେ ୟେସ୍ ଆଇ ହାଭ୍ ବ୍ରଟ୍ ଇଣ୍ଡିପେଣ୍ଡେନ୍ସ ନୋ ଟୁ ଆସ୍ ୟୁ ହାଭ୍ ଆୱାର ରାଇଟ୍ ଆମର ଅଧିକାର ଥିଲା ଖଣି ଉପରେ ପାଣି ଉପରେ ପାହାଡ଼ ଉପରେ ଜଙ୍ଗଲ ଉପରେ ଆଦିବାସୀ ଲୋକର ଅଧିକାର ତୁମେ ଆଣିଛ କି ନେହେରୁ ଚୁପ୍ ମାରିଗଲେ ସେ ଅଧିକାର ଆସିନି ଏ ପର୍ଯ୍ୟନ୍ତ ପଛେ ନେହେରୁ ସୈନ୍ୟ ପଠାଇଲେ ସୈନ୍ୟ ପଠାଇକି 1962 ଚାରିଆଡ଼ୁ ଘେରାଉ କରିକି ଗୁଳି ଚଲାଇଲେ ସକାଳୁ ଦେଖିଲା ପ୍ରବୀର ଚନ୍ଦ୍ର ଭଞ୍ଜଦେବ ସେ ମୟୂରଭଞ୍ଜ ରଜାଙ୍କର ତାଙ୍କର କ'ଣ ପାରିବାରିକ ସମ୍ପର୍କ ଅଛି ପ୍ରବୀର ଚନ୍ଦ୍ର ଏବଂ ତାଙ୍କର 200 ଆଦିବାସୀ ରକ୍ତ ଜୁଡ଼ୁଗୁଡ଼ୁ ହୋଇକି ମରିକି ପଡ଼ିଛନ୍ତି ଚଟାଣରେ ସେଇଟା ହେଉଛି ବସ୍ତର ଜିଲ୍ଲା ଆଜି ଯେଉଁଠି ବର୍ତ୍ତମାନ ମାଓବାଦୀମାନେ ସେ ଇତିହାସକୁ ଭୁଲି ଯାଇଛନ୍ତି କହୁଛନ୍ତି ଏ ଧର ଅସ୍ତ୍ର କର ରଣ ଖାଲି ଅସ୍ତ୍ର ଧର ରଣ କର ଲୋକଙ୍କରେ ନାହିଁ ପ୍ରୟୋଜନ ଆରେ ଲୋକଙ୍କର ପ୍ରୟୋଜନ ନାହିଁ ତୁମେ କେତେ ଲୋକ ହେ ଅସ୍ତ୍ର ଧରିକି ଚଳିବ ଏଇଟା ମୋର ତାକୁ ପ୍ରଶ୍ନ ତେଣୁ ବସ୍ତରରେ ଏବଂ ଦାନ୍ତେୱାଡ଼ାରେ ଯେଉଁଠି ଦନ୍ତେଶ୍ୱରୀ ମନ୍ଦିର ଥିଲା ମନ୍ଦିର ଭିତରେ ମଧ୍ୟ ମାରିଲେ ଲୋକମାନେ ଆଶ୍ରୟ ନେଇଥିଲେ ତାକୁ ମାରିଲେ ସେଇପାଇଁ ସେଠିକାର ଗୁଡ଼ିମାଟି ବିପ୍ଳବୀ ଇଏ ମାଓବାଦୀମାନେ ଯାଇ କେତେବେଳେ ପହଞ୍ଚି ଯାଉଛନ୍ତି କ'ଣ କରୁଛନ୍ତି ଅଲଗା କଥା କି ତାକୁ ବି କିଛି ଦିନ ତାଙ୍କ ଆଗରେ ଦେଖୁଛନ୍ତି ଆମେ ବଡ଼ ଯୋଦ୍ଧା କିନ୍ତୁ ଲୋକଙ୍କୁ ତିଆରି କରିବା ପୁରୁଷ ପୁରୁଷ କରି ଭାରତବର୍ଷରେ ଲୋକଙ୍କୁ ତିଆରି ଚାଲିଛି ସେ ଇତିହାସ କାମକୁ ଯିବାକୁ ପଡ଼ିବ ଏବଂ ଏଠି ସେଇ ସ୍ୱାଧୀନତା ଆମର ଆଦିବାସୀ ନିୟମଗିରିର ଆଦିବାସୀକୁ ମିଳିନାହିଁ କାଶୀପୁରର ଆଦିବାସୀକୁ ମିଳିନି ଏବଂ ନାରାୟଣପାଟଣାର ଆଦିବାସୀକୁ ମିଳିନି ଆମ ଜମିଆ ମାହତକୁ ଆସିନି ଏ କଥା କିଷାନ ବାବୁ ସହିତ ମୁଁ ବହୁତ ଆଲୋଚନା କରୁଛି କିଷାନ ବାବୁଙ୍କର ଯାହା ପାଇଥିଲେ ସେ ଯେ ସମାଜବାଦ ସମ୍ପର୍କରେ ଯାହା ତାଙ୍କର ଆଇଡ଼ିଆ ଥିଲା ସୀମିତତା ଭିତରେ ଯାହା ତାଙ୍କୁ କହିଥିଲେ ଲୋହିଆଜୀ ତାକୁ ସେତେବେଳେ କାର୍ଯ୍ୟକାରୀ କରିବାକୁ ଗଲେ ତାଙ୍କ ଭିତରେ 3ଟା କଥା କରିଦେଇଯାଇଛନ୍ତି ଅତି ପଜିଟିଭ କଥା ଗୋଟିଏ ତାଙ୍କ ପରେ ଗୋଟେ ନେତୃତ୍ୱ ମଣ୍ଡଳୀ ତିଆରି କରିଦେଇଯାଇଛନ୍ତି 2 ଗୋଟିଏ କର୍ମୀ ଦଳ ଅଛନ୍ତି 3 ଗୋଟେ ପତ୍ରିକା ବିକଳ୍ପ ବିଚାର ତା'ର ଏଡିଟୋରିଆଲ ବୋର୍ଡ଼ରେ ଖାଲି ଏଇମାନେ ନାହାନ୍ତି ଏଡିଟୋରିଆଲ ବୋର୍ଡ଼ରେ କିଛି ମାର୍କ୍ସବାଦୀ ଲେନିନବାଦୀ ମାଓଇଷ୍ଟ ଚିନ୍ତାଧାରାରେ ବିଶ୍ୱାସ କରୁଥିବା କିଛି ପଣ୍ଡିତମାନେ ବି ଥିଲେ ତା ଭିତରେ ଜଣେ ଅଛନ୍ତି ଦିଲ୍ଲୀ ୟୁନିଭର୍ସିଟି ପ୍ରଫେସର ତା ଭିତରେ ଜଣେ ଥିଲେ ସ୍ୱାଧୀନ ପଟ୍ଟନାୟକ ଇଏ ଯେଉଁ ରହିଥିଲେ ତାଙ୍କର ଆଶା ଥିଲା ଏମାନେ ସମାଜବାଦର ମୂଳଟା କେଉଁଠି ଖୋଳତାଡ଼ କରି ଗବେଷଣା କରନ୍ତୁ ସମାଜବାଦ ବାଇଫର୍କେସନ ହୋଇଯାଇଛି ମାର୍କ୍ସବାଦୀ ସମାଜବାଦୀ ଅଛନ୍ତି ଆଉ ଇଏ ସମାଜବାଦୀ ଅଛନ୍ତି ଇଏ ଆଶାଟା ଏମାନେ ପୂରଣ କରିପାରିଲେନି
ଜଣେ ଥିଲେ ତା ଭିତରେ, ସିଏ ହେଉଛନ୍ତି ଆର୍ ଏସ୍ ରାଓ। ସମ୍ବଲପୁର ୟୁନିଭର୍ସିଟିରେ ସେ ଥିଲେ ଅର୍ଥନୀତିର ଅଧ୍ୟାପକ। ସିଏ ଗବେଷଣା କରିକି ଦେଖେଇ ଦେଇଗଲେ ତାଙ୍କ ଗବେଷଣାରେ, ସୁକବାସୀ ଥିଲେ 8%, ହୀରାକୁଦ ବନ୍ଦ ହେଲା, ଗ୍ରୀନ୍ ରିଭଲ୍ୟୁସନ୍ ହେଲା, ସୁକବାସୀ ହେଇଗଲେ 40%। ତନ୍ନତନ୍ନ କରି ସେ ଆଲୋଚନା କରୁଛନ୍ତି, ସେ ଲୋକ କିନ୍ତୁ ଚାଲିଗଲେ। ସେ ଲୋକ ଥିଲେ ଆଜି ଉପଯୁକ୍ତ ଭାବରେ ଏଇ ଗବେଷଣା କାର୍ଯ୍ୟଟା କରିଥାନ୍ତେ। ବର୍ତ୍ତମାନ ସେଇଟା ଦାୟିତ୍ୱଟା ସେ ଇତିହାସକୁ ଖୋଳତାଡ଼ କରି ଖୋଜିବା, ସେ ଖୋଜିବା ଦାୟିତ୍ୱଟା ମୋ ଭଳିଆ ଗୋଟେ ଲୋକ ଯିଏକି ସ୍କଲାର୍ ନୁହେଁ, ମାନେ ରିସର୍ଚ୍ଚ ସ୍କଲାର୍ ନୁହେଁ, ମୁଁ ଫିଲ୍ଡରେ ଖଟିବା ଲୋକ, ଶେଷରେ ଆସିକି ସେ ଦାୟିତ୍ୱଟା କାଣି ଚାହି ମୋ ଉପରେ ପକେଇଛନ୍ତି ଲିଙ୍ଗରାଜ ବାବୁ। ମୁଁ ତାକୁ ପଢ଼ୁଛି, ଗବେଷଣା କରୁଛି, ମୋ ଏଇ ଯେଉଁ ରଖିଯାଇଛନ୍ତି ପତ୍ରିକାଟେ ତା'ର ଏଡିଟୋରିଆଲ୍ ବୋର୍ଡ଼ ଆଜି ଆହୁରି ବଡ଼ ହେଇଛି, ଏବଂ କର୍ମୀ ଦଳ, ନେତୃତ୍ୱ ମଣ୍ଡଳୀ ଏବଂ ଏରିଆର ଲୋକ ସହିତ ଜଡ଼ି ହେଇକି ରହିବା, ନଖକୁ ମାଂସ ଜଡ଼ିକି ରହିଲା ଭଳିଆ ଏଇ ଯେଉଁ କାମଟା, ଏଇଟା ଅତ୍ୟନ୍ତ ବଢ଼ିଆ କାମ କରିଛନ୍ତି ସେ। ମୁଁ ତାଙ୍କୁ ଲାଲ ସାଲାମ ଜଣାଇବି। ସେପାଇଁ ଆଜି ଏ ଆନ୍ଦୋଳନ ବ୍ୟାପି ବ୍ୟାପି ଯାଉଛି ନିୟମଗିରିରେ, ବିଭିନ୍ନ ଜାଗାରେ ଯାଇକି ପହଞ୍ଚୁଛନ୍ତି ଆମର ବନ୍ଧୁମାନେ। ଏଠି ଅଛନ୍ତି ଯିଏକି ଲିଙ୍ଗରାଜ ଆଜାଦ ଅଛନ୍ତି, ଆସିଥିଲେ ମଞ୍ଚ ଉପରକୁ, ସେ ସମାଜବାଦୀ ଜନପରିଷଦର କିନ୍ତୁ କର୍ମୀ, ସିଏ ପାହାଡ଼ ପର୍ବତରେ ରହୁଛନ୍ତି, ଦୁଃଖ କଷ୍ଟ ସହିକି ରହୁଛନ୍ତି, ପଢ଼ିଛନ୍ତି, କାମ କରୁଛନ୍ତି, ଆହୁରି ବହୁତ ନେତୃବୃନ୍ଦ ଅଛନ୍ତି, ସାନ ସାନ କର୍ମୀ ଅଛନ୍ତି, ଲୋକମାନେ ଅଛନ୍ତି, ସେମାନେ ସବୁ ଏଠି ଅଛନ୍ତି କିଛି ସଂଖ୍ୟାରେ। ତାଙ୍କ ଉଦ୍ଦେଶ୍ୟରେ ମୁଁ କହୁଛି କିଷାନ ବାବୁଙ୍କର ଯେ ଏଇ ଯେଉଁ ଅବଦାନ, ଇଏ ଅବଦାନ ମୋ ଭଳିଆ ଜଣେ ମାର୍କ୍ସବାଦୀ ଲୋକ, ମାର୍କ୍ସବାଦୀ ଲେନିନବାଦୀ, ମୁଁ ଔଷଧ ଚିନ୍ତାଧାରାରେ ବିଶ୍ୱାସ କରେ, ମୋତେ ପିଛିଲା କଥାକୁ ଖୋଜିବାକୁ ପଡ଼ୁଛି ସମାଜବାଦ କଥାଟା। ମାର୍କ୍ସ ନିଜେ ସମାଜବାଦୀ ଥିଲେ, ସିଏ କହିଲେ ସମାଜବାଦ ବୈଠକରେ ବସି ହେବନି, ଲଢ଼ିବାକୁ ପଡ଼ିବ, ସମାଜବାଦ କାହା ପାଇଁ କି, ସର୍ବହରା ଶ୍ରମିକର ସମାଜବାଦ କରିବି। ଅନ୍ୟମାନେ ନାନା କଥା କହିଲେ, ବୃଦ୍ଧ ଗୋଟେ କଥା କହିଲେ, ଇଏ ଗୋଟେ କଥା କହିଲେ, ଫେବିଆନ ସୋସାଇଟି ଗୋଟେ କଥା କହିଲେ, ସମାଜବାଦ ସବୁ ହେଇକି ସେଇଟା ଯେତେବେଳେ ତାଙ୍କ କାମ କିଛି କଲାନି, ସିଏ ସେଠୁ କହିଲେ ମୁଁ ଯେଉଁ ସମାଜବାଦ କରୁଛି ଏଥିରେ ଆଉ ସମାଜବାଦୀ ପାର୍ଟି କରିପାରିବିନି, ପାର୍ଟି ତିଆରି କରିବାକୁ ଦେଉନାହାନ୍ତି, ପାର୍ଟି କରିବିନି ମୁଁ, ଏ ସମାଜବାଦକୁ ରଖିକିରି କମନ୍ ଟୁ ୱନ୍ ଇନ୍ କମନ୍ ଟୁ ଏନ୍ଜୟ ଇନ୍ କମନ୍, କମନ୍ କଥାରୁ କମ୍ୟୁନିଜିମ୍ ଆସିଲା, ସିଏ କମ୍ୟୁନିଷ୍ଟ ପାର୍ଟି କଲେ, କମ୍ୟୁନିଷ୍ଟ ଗ୍ରୁପ୍ କଲେ, କମ୍ୟୁନିଷ୍ଟ ଗ୍ରୁପ୍ରେ ଲିଗ୍ ଅଫ୍ କମ୍ୟୁନିଷ୍ଟ ପାର୍ଟି କଲେ, ତା'ପରେ ଲଣ୍ଡନର କଂଗ୍ରେସ କଲେ, ତା'ପରେ ଇଣ୍ଟରନ୍ୟାସନାଲ୍ କଲେ, ଦ୍ୱିତୀୟ ଇଣ୍ଟରନ୍ୟାସନାଲ୍ କଲେ ଯାଇକି କେଉଁଠି ଆପଣଙ୍କର ନ୍ୟୁୟର୍କରେ, ସେତେବେଳୁ ଆଜି ଯେଉଁ ସାମ୍ରାଜ୍ୟବାଦୀ ଦେଶ ଆମେରିକା ବିଶ୍ୱରେ ଲୁଣ୍ଠନ କରିବା ପାଇଁ ଛିଡ଼ା ହୋଇଛି ଦୈତ୍ୟ ଭଳିଆ, ଦ୍ୱିତୀୟ ମହାଯୁଦ୍ଧ କରେ ସିଏ ନଥିଲା, ସେଠି ପୁଞ୍ଜିବାଦ ହେଉଥିଲା, କାରଖାନା ଭାରଖାନା ଆରମ୍ଭ ହେଉଥିଲା, ସେଠିକା ଶ୍ରମିକମାନଙ୍କୁ ମଧ୍ୟ ସିଏ ଆଣିଥିଲେ ସାଙ୍ଗରେ, ସେଇ କାର୍ଲ ମାର୍କ୍ସ, ଫ୍ରେଡ୍ରିକ୍ ଏଙ୍ଗେଲ୍ସ ତାଙ୍କର ସାଙ୍ଗ, ଏବଂ ସିଏ ପ୍ରଥମ ଯେଉଁମାନଙ୍କୁ ସବୁ ଫେସ୍ କରିଥିଲେ ତା ଭିତରେ ଜଣେ ରବର୍ଟ ୱେନ୍ ବୋଲି ଅଛନ୍ତି, ସିଏ ଜଣେ ଶିଳ୍ପପତିର ପୁଅ, କିନ୍ତୁ ଭଲ ମଣିଷ, ଯାହାକୁ ଏଠି କୁହନ୍ତି ଗୁଡ୍ ସୁଲ୍, ସିଏ କହିଲେ ମୋ କାରଖାନାରେ ମୁଁ କାମ କରୁଛି, ମୋ ସ୍ତ୍ରୀ କାମ କରୁଛି, ମୋ ପୁଅ କାମ କରୁଛି, ସମସ୍ତେ କାମ କରୁଛନ୍ତି, ଏବଂ ସେମାନେ ସ୍କିଲ୍ ଲେବର୍ ଅନୁସାରେ ନେଉଛନ୍ତି, ମୁଁ ସ୍କିଲ୍ ଲେବର୍ ଅନୁସାରେ ଦରମା ନେଉଛି, ଶ୍ରମିକ ସହିତ ସମାନ କରୁଛି ମୁଁ, ତେଣୁ ମୁଁ ତ ସମାଜବାଦ କରିଦେଲି। କାଲମାସ ଥଟା କହିଲେ ଏ ସବୁ ଶିଳ୍ପପତିର ପୁଅମାନେ ତ ଭଳିଆ କିଅ, ତାଙ୍କ କାରଖାନା କେମିତି କରିଦେବେ, ସିଏ ଗୁଡ଼ୁମ ଅକଲ ଗୁଡ଼ୁମ ହେଇଗଲା, କହିଲେ ନା ସମସ୍ତେ ତା କରିବେନି, ଆହୁରି ଲାଭ ଆହୁରି ଲାଭ ଆହୁରି ଲାଭ କରିବେ, ଆଉ ଦୁଇଟା ଫ୍ୟାକ୍ଟ୍ରିକୁ ନେଇଯିବେ, ଦଖଲ କରିନେବେ, କିଣି ନେବେ, ହେବନି। ଆଉ ଜଣେ ଥିଲେ ସେଣ୍ଟ ସାଇମନ୍, ସେ ଜଣେ ସନ୍ଥ,
ଭଗତ ବିଶ୍ୱାସୀ ସିଏ କିଛି ସକ୍ରିୟ ହେଲେ କହିଲେ ପିସ୍ଫୁଲି ହେଇଯିବ। ତାପରେ ସନ୍ଥ ଯିଏ ଭଗବାନର ବିଶ୍ୱାସ କରିବ ସେ ତ କହିବ ସକଳ ତୀର୍ଥ ତଚରଣ ବଦ୍ରିକା ଯିବି କି କାରଣ, ଏଇଟା ତ ଆପଣ ଜାଣିଛନ୍ତି ଶୁଳ୍କଟା। ସିଏ କହିବ ତ ତୁଇ ତ ସବୁ କରିବୁ ଆଉ ପରମ ଶରଣ, ଆଉ ତୁ ତ ସବୁ କରିଦେବୁ, ଅବତାରବାଦରେ ବିଶ୍ୱାସ କରିବ, ଭଗବାନ ଅବତାର ହେଇକି ସବୁ କରିଦେବ, ଏ ନିଷ୍କ୍ରିୟ ହେଇଗଲେ। ଆଉ ଜଣେ ଅଗ୍ରଗାମୀ ବୋଲି ଫୋରିଆର ବୋଲେଇଥିଲେ, ସିଏ ବି କିଛି ଦିନ ଫୋରିଆର ଫୋରିଆର, ସେ ଫୋରିଆର ନାଁଟାକୁ ହିଟଲର ନେଇଗଲା, ସେ ଫୋରିଆର ହେଇଗଲା। ହଁ ଏଇଭଳି ଆଇକି ସେ ଲଣ୍ଡନ ବେଷ୍ଟ ସମାଜବାଦୀ ଫେବିଆନ ସୋସାଇଟି ନିଷ୍କ୍ରିୟ ହେଇଗଲେ, ମାର୍କ୍ସ ସେ ପାଇଁ କମ୍ୟୁନିଷ୍ଟ ଲିଗ୍ କଲେ, କିନ୍ତୁ କହିଲେ ମୋର ଏଇ ସୋସିଆଲିଜିମ୍ ଏଇଟା ହେଉଛି ଶ୍ରମିକ ଶ୍ରେଣୀ ପାଇଁ, ପ୍ରୋଲେଟାରିଏଟ୍ ପାଇଁ। ଆଉ ତାଙ୍କର ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଭ୍ଲାଡିମିର୍ ଇଲିଚ୍ ଲେନିନ୍। ସିଏ ଯେତେବେଳେ ଆମେରିକା ସାମ୍ରାଜ୍ୟବାଦ ହୋଇଗଲା, ବ୍ରିଟେନ୍ ସାମ୍ରାଜ୍ୟବାଦ ହୋଇଗଲା, ବିଭିନ୍ନ ଦେଶ ଦଖଲ କଲେ, କଞ୍ଚାମାଲ ଲୁଟ୍ କଲେ, ସେତେବେଳେ କହିଲେ ବର୍ତ୍ତମାନ ଆଉ ମାର୍କ୍ସ ତତ୍ତ୍ୱ ଯେ ଆଡ଼ଭାନ୍ସ କ୍ୟାପିଟାଲିଷ୍ଟ କଣ୍ଟ୍ରିର ବିପ୍ଳବ ହୋଇଯିବ, ଜର୍ମାନୀରେ ଆଗ ହୋଇଯିବ, ହେବନି, ହେବ ଯଦି ପଛୁଆ ଦେଶମାନଙ୍କ ଯେଉଁଠି ଲୁଣ୍ଠନ ବେଶ ଚାଲିଛି ସେଇଠି ହେବ, ରଷିଆର ବିପ୍ଳବ ହେଲା। ତେଣୁ ବୁର୍ଜୁଆ ଯେଉଁମାନେ ସାହିତ୍ୟିକ ଇଏ ସବୁ ଅଛନ୍ତି ହିଷ୍ଟୋରିଆନ୍ କହିବେ ମାର୍କ୍ସ ଇଜ୍ ଫଲ୍ସିଫାଏଡ୍, ମାର୍କ୍ସ ଇଜ୍ ଫଲ୍ସିଫାଏଡ୍ ଲେକ୍ଚର ଦିଅନ୍ତି ସବୁ, ମୁଁ ତାଙ୍କ ଲେକ୍ଚର ବି ଶୁଣିଛି, ମାନେ ହାଉ ଇଜ୍ ଫଲ୍ସିଫାଏଡ୍ ନା, ସିଏ କହିଥିଲେ ଆଡ଼ଭାନ୍ସ କ୍ୟାପିଟାଲିଷ୍ଟ କଣ୍ଟ୍ରି ହେବ, ମୁଁ ସେତେବେଳେ ସିଏ ଯେଉଁ ସାମ୍ରାଜ୍ୟବାଦ ଚରିତ୍ର ସବୁ ଦେଖିପାରିନଥିଲେ, ଖାଲି କଲୋନି କରିବାଟା ଦେଖିଥିଲେ, ସବୁଟା ଦେଖିପାରିନଥିଲେ, ଆଉ କେମିତି କହିବେ ଲେନିନ୍ ଦେଖିଲେ ସେଗୁଡ଼ାକ, ସେ ତାଙ୍କୁ ତେଣୁ ମାର୍କ୍ସିଜିମ୍ ଲେନିନିଜମ୍ ହେଲା। ପରବର୍ତ୍ତୀ କାଳରେ ଯିଏ ମାଓସତ ଚୀନ ଭଳିଆ ଗୋଟେ ଦେଶ, ଗୋଟେ ଭାରତବର୍ଷରେ ଓଡ଼ିଶାରେ ଅଫିମ ଚାଷ ହେବ, ଅଫିମ ଯାକ ବ୍ରିଟିଶ ସରକାର ନେଇକି ଚୀନର ଦେବ, ଧନୀ ଲୋକ ଖାଇକି ଟୁଳ ଟୁଳ ହେବେ, ଅୟସ କରିବେ, ଆଉ ଚିନ୍ତା କିଛି ନାହିଁ, ଗରିବ ଲୋକ ଖାଇବାକୁ ପାଇବେନି। ଏଇଭଳିଆ ଓପିୟମ୍ ୱାର୍, ଅଫିମ ବିରୁଦ୍ଧରେ ସେଠିକା ଲୋକମାନେ ଲଢ଼େଇ କଲେ। ସେଠି ଗୋଟେ ନେତା ଥିଲା ଯିଏକି ଚାଙ୍କା ସେ ସୈନ୍ୟବାହିନୀର ଗୋଟେ ଥିଲା ଜେନେରାଲ, ତାକୁ ଜେନେରାଲ କହନ୍ତିନି, ଆଉ ଗୋଟେ କ'ଣ କହନ୍ତି, ତା ନା ଚୋତେ, ଚୋତେ, ତାଙ୍କର 64ଟା ସ୍ତ୍ରୀ, ବହୁତ ଜମି ବାଡ଼ି ହେଲତେନ, ସ୍ତ୍ରୀ ପରେ ତାଙ୍କର ପୁଅ ଝିଅ, କିନ୍ତୁ ତାଙ୍କର ଗୋଟେ ବଦଭ୍ୟାସ, ଏଡ଼ଗାର ସ୍ନୋ ଲେଖୁଛନ୍ତି, ତାଙ୍କ ଗୋଟେ ବଦଭ୍ୟାସ ଥିଲା, ବଦଭ୍ୟାସଟା ହେଉଛି କିଷାନଙ୍କ ଭଳିଆ ପଢ଼ିବା, ପଢ଼ିବା ବଦଭ୍ୟାସ, ସବୁ ପଢ଼ୁ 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 ବହୁତ କଥା ପଢ଼ିଲେ, ମୋ ଦେଶ ଏତେ ଖରାପ ଅବସ୍ଥା, ଲୋକଙ୍କ ଅବସ୍ଥା ଖରାପ, ତାଙ୍କ କହିଲେ ମୁଁ କିଛି କରିବି, କରିବି କେମିତି, 64ଟା ସ୍ତ୍ରୀ, ତାଙ୍କ ସବୁ ଧରିଦେଲେ ପୁଳେ ପୁଳେ ସମ୍ପତ୍ତି, ଘର ଦ୍ୱାର ଧରିଦେଇକି କହିଲେ ତୁମେ ଯାଅ, ତୁମ କଥା ବୁଝ, ତୁମ କଥା ବୁଝ, ତୁମ କଥା ବୁଝ, ଦେଖିଲାକୁ ସିଏ ଗୁଲି ଖାଉଛନ୍ତି, ଅଫିମକୁ ପୋଡ଼ି ଗୁଲି ଖାଉଛନ୍ତି, ସେ ଅଭ୍ୟାସଟା ଛାଡ଼ିପାରିଲାନି। ତେଣୁ ମନମୋହନ ମିଶ୍ର ଲେଖିଲେ ସମସ୍ତେ ହୁଅନ୍ତି ନାହିଁ ଲେନିନ୍ ଅଥବା ଷ୍ଟାଲିନ୍, ସେଥିପାଇଁ ଲାଗେ ନାହିଁ ବର୍ଷ ମାସ ବୟସ ବା ଦିନ। ଚୀନ ମାଓସତଙ୍କ କଥା ମନମୋହନ ମିଶ୍ର ଶୁଣିନଥିଲେ, ଚୀନ ତା'ର କାଠକୁଡ଼ିଆର ଏକ ବାଲି ପଡ଼ିଆର ଏକ ଗୁଲିଚଟା ଚୁଟେ, ତାହାର ନିର୍ଦ୍ଦେଶ ଆଜି ଲାଲ ସେନା ଛୁଟେ। ତେଣୁ ପଛେ ସେ ଲେଖିଲେ, ପଛେ ଲେଖିଲେ ଅତି ଭଲ କଥା ଲେଖିଛନ୍ତି, ଯେ ଝଡ଼ର ସାମ୍ନାରେ ଯିଏ ନିର୍ବିକାର ଛିଡ଼ା ହୁଏ, ଟେକି ନିଏ ହାତେ ସତ ଭଗ୍ନ ମହାରଥୀ, ଭାଙ୍ଗି ପଡ଼ିଥିବା ମହାରଥୀମାନଙ୍କୁ ଟେକି ନିଏ, ତାଙ୍କୁ ବିପ୍ଳବ ଜୀବନ ଦିଏ, ସେଇ ହେଉଛି ମୃତ୍ୟୁର ସାମ୍ନାରେ ସେ ହୁଏ ଅମୃତର, ମୃତ୍ୟୁର ବିପ୍ଳବ ଥିଲା ଅମୃତ, ଅମୃତର ସାଥୀ ସେ ହେଉଛି ଲେନିନ୍। ତେଣୁ ଭାରତବର୍ଷରେ କିଏ ହେବ, କିଏ ସେ କାମଟା କରିବ, ଗୋଟେ ସେକ୍ସନକୁ ନେଇ କିଷାନ ବାବୁ ପଢ଼ି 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 ଲୋକଙ୍କ ସହିତ ରହି କିଛି ଆମକୁ ଦେଇଯାଇଛନ୍ତି, କିନ୍ତୁ ଆହୁରି ଅମୂଲ୍ୟ ନିର୍ଦ୍ଦେଶ କରୁଛି ସମାଜବାଦର ମୂଳ କଥା କେଉଁଠୁ ଆରମ୍ଭ ହେଲା, କେଉଁଠି ସବୁ ବାଇଫର୍କେସନ ହେଲା, ତାକୁ ଗବେଷଣା କର, କରିକି ଏସବୁ ଫୋର୍ସକୁ ଯୋଡ଼। ଗୋଟେ ଓଡ଼ିଶାରେ ଡଙ୍କେଲ ଡ୍ରାଫ୍ଟ ସାଇନ୍ ହେବାକୁ ଅଛି, ବର୍ଷେ ପରେ ସାଇନ୍ ହେଲା ମାରାକସରେ, ସାଇନ୍ ହେବାକୁ ଥିଲା ବୋଲି ଆଣ୍ଟି ଡଙ୍କେଲରେ ଗୋଟେ ରାଲି ଆମେ କରିଥିଲୁ 14ଟି ସଂଗଠନକୁ ନେଇ। ହଁ ସେଥିରେ କିଷାନ ବାବୁ ଯାଇଥିଲେ, ପ୍ରିଜାଇଡ଼ କରୁଥିଲେ, ସେ ପ୍ରେସିଡ଼େଣ୍ଟ ଅଫ୍ ଦି ପ୍ରେସିଡ଼େଣ୍ଟ ପ୍ରେସିଡ଼ିୟମ୍,
ସବୁ ଗୋଷ୍ଠୀ କଲେ ଗୋଟେ ଗୋଟେ ପ୍ରେସିଡେଣ୍ଟ ବସିଲେ, ଚେୟାର ଭାଙ୍ଗି ପଡ଼ିବ, ଷ୍ଟେଜ୍ ଭାଙ୍ଗି ପଡ଼ିବ। କିଷାନ ବାବୁ ଶାସନର ପ୍ରେସିଡିୟମ ଅଫ୍ ଦି ପ୍ରେସିଡେଣ୍ଟ, ପ୍ରେସିଡିୟମର ପ୍ରେସିଡେଣ୍ଟ ଦରକାର। ମୁଁ କହିଲି ସେଇଟା ଆପଣଙ୍କର କଥା। ମନମୋହନ ଚୌଧୁରୀ ମଧ୍ୟ ଆସିଥିଲେ, ତାକୁ ଦେଖି କିଛି ଛେଚାକର କଲି, ଇଏ ଗାନ୍ଧୀବାଦୀ ବାଲା ଆମକୁ ବିରୋଧ କରୁଥିଲା, କମ୍ୟୁନିଷ୍ଟ ବାଲାକୁ, ଇଏକୁ ସିଏକୁ, ଗାନ୍ଧୀ ଭଗତ ସିଂଙ୍କୁ ମାରିଲା ମରିଲା ବେଳେ ଫାଶୀ ଦେଲା ବେଳେ କିଛି କହିଲାନି, ଇଏ କାହିଁ ବସିଛନ୍ତି ଗଣନାଥ ପାତ୍ର। ମୁଁ କହିଲି ନାହିଁ, ଯଦି କିଛି ବି କରୁଛି ବର୍ତ୍ତମାନ ସେ ଲୋକ ଆସୁ, ସିଏ ଗୋଟେ କଥା। ତାପରେ ଦେଶପ୍ରେମୀ ଜନସାମୁଖ୍ୟ ଗଢ଼ିଲୁ ଆମେ, ଚେଷ୍ଟା କଲୁ, ତାକୁ କିଛି ଦିନ ଚଲେଇଲୁ। ସେଥିରେ ଲିଙ୍ଗରାଜ ବି ଥିଲେ ଦେଶପ୍ରେମୀ ଜନସାମୁଖ୍ୟ, ଏବେ ସିଏ ଅଛି କିନ୍ତୁ ନିଷ୍କ୍ରିୟ ହୋଇଯାଇଛି। ମୁଁ ଆରେଷ୍ଟ ହୋଇଯିବା, ଚଳେଇ ପାରିଲା ଭଳିଆ ଆଉ କିଏ ଶକ୍ତି ନାହିଁ, ଇଏ ଇଆଡ଼କୁ ଟାଣିବା, ସିଏ ସିଆଡ଼କୁ ଟାଣିବା, କିଏ ଫାଇଦା ଯାକ ମାନେ ନେଇଯିବା, ନାଁ ମାନେ ନେଇଯିବା, ଏଇ ଯେଉଁ ଚିନ୍ତା, ଏଇଟା ସର୍ବହରାର ଚିନ୍ତା ନୁହଁ, କିଛି ପେଟି ବୁର୍ଜୁଆ ମତଲବବାଜି ଲୋକଙ୍କ ଚିନ୍ତା, ତାକୁ ଆମକୁ ଛାଡ଼ିବାକୁ ପଡ଼ିବ। ତେଣୁ କିଷାନ ବାବୁ ଆଗରେ ମୁଁ ସେଇ ଶପଥ କରୁଛି, ଏଇ ଯେଉଁ ପେଟି ବୁର୍ଜୁଆ ଚିନ୍ତା, ସେକ୍ଟେରିଆନ୍ ଗୋଷ୍ଠୀବାଦୀ ଚିନ୍ତା, ୟାକୁ ଛାଡ଼ିକି ଆମକୁ ଆଗେଇବାକୁ ପଡ଼ିବ। ଅତୀତକୁ ଆମେ ନିଶ୍ଚିତ ଭାବରେ ଅଧ୍ୟୟନ କରିବା, ଗବେଷଣା କରିବା, ଭୁଲଭ୍ରାନ୍ତି କେଉଁଠି ରହିଗଲା। ଚୀନ ଆଜି ଆଉ ସମାଜବାଦୀ ନାହିଁ, ଚୀନର ଡେଂ ସିଆପିଂ ଅର୍ଥନୀତି ଚାଲିଛି, ତାଙ୍କର ଅର୍ଥନୀତି ବିଚିତ୍ର, ଯେ ବିଲେଇଟା କଳା ହେଉ କି ଧଳା ହେଉ, ସେ ମୂଷା ମାଇଲେ ଗଲା। ଏହାର ଅର୍ଥ ହେଉଛି ବିଲେଇ କଳା ହେଉ ଧଳା, ମୂଷା ମାରିବ, ମୂଷା ମାନେ ଲାଭଟା ଦେଲେ ଗଲା। ଲାଭଟା କେଉଁଠୁ ଆସିଲା ହେବ କମ୍ୟୁନିଜିମରେ, ସେ ପାଇଁ ସେ ପାର୍ଟି ମଧ୍ୟ ରିଭିଜନିଷ୍ଟ ପାର୍ଟି, ତାକୁ ଧପି ଧପିକି ରଖିଛନ୍ତି ନେତୃମଣ୍ଡଳୀ। ହଁ, କହିଛନ୍ତି 100 ବର୍ଷରେ ଆମେ ଗଢ଼ିବୁ ସମାଜବାଦ, ଏବେ ପଛକୁ ଚାଲ, ପୁଞ୍ଜିବାଦ ଗଡ଼। ମୁଁ ତାକୁ କହୁଛି 100 ବର୍ଷ ବେଳକୁ ଆମେରିକା ଥିବ କି, ଯେ ପୁଞ୍ଜିବାଦର ସାମ୍ରାଜ୍ୟବାଦର ଶିରୋମଣି, ସିଏ ତ ତା ଭିତରେ ମଧ୍ୟ ନଷ୍ଟ ହୋଇଯିବ। ତୁମେ କ'ଣ କହୁଛ, ତୁମେ ଧପଉଛ ଲୋକଙ୍କୁ ନା କ'ଣ କହୁଛ, ସେ ନେତୃତ୍ୱ ସହିତ ମୋର ବିବାଦ। ତାଙ୍କ ଜଣେ ଲେଡ଼ି ଆସିଥିଲେ, ସିଏ କହୁଥିଲେ, ମୋତେ ଚିହ୍ନନ୍ତି ସେମାନେ, ଏ ଓଡ଼ିଶାରେ ଏମିତି ଜଣେ ଲୋକ କାମ କରୁଛନ୍ତି, ମାର୍କ୍ସିଜିମ୍ ଲେନିନିଜିମ୍ ମାଓଇଷ୍ଟ ଥଟ୍ ଏବଂ ଫ୍ରଣ୍ଟ କରିକି ସମସ୍ତଙ୍କୁ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼ୁଛନ୍ତି ବିଭିନ୍ନ ଜାଗାରେ, ବିଶେଷତଃ ଆଦିବାସୀଙ୍କୁ ନେଇକି। ଆଦିବାସୀର ଐତିହ୍ୟ ଅଛି ଓଡ଼ିଶାରେ, ଆଦିବାସୀ କନ୍ଧମାନେ ଯେତେବେଳେ ମେଳି କରିଥିଲେ, ଘୁମସୋରରୁ ମାରିଯାଇଥିଲେ ଖୋର୍ଦ୍ଧା ପର୍ଯ୍ୟନ୍ତ, ତାର ନେତା ଥିଲେ, ସେମାନେ ବୁଝିଥିଲେ, ଦେଖ ଆମର ରଜାଟା ଏଠି ଅଛି, ଟିକେ ଅୟସ କରୁଛି, ଉଆସ ଗଢ଼ିଛି, ଆମ ଘରେ ଭଲ ଛୁକ୍ରୀ ଜନ୍ମ ହେଲେ ତାକୁ ନେଇଯାଉଛି ଜବରଦସ୍ତିଆ। ତେଣୁ କନ୍ଧମାନେ ସୁନ୍ଦରିଆ ଝିଅକୁ ସବୁ ବିକୃତ କରୁଥିଲେ, ଉଲିଖି କାଟିବି। ହଁ, କିନ୍ତୁ ଏଇ ଯେଉଁ କମ୍ପାନୀ ଆସିଛି ଇଷ୍ଟ ଇଣ୍ଡିଆ କମ୍ପାନୀ, କେଉଁଠି କେଉଁଠି ଯୁଦ୍ଧ କରୁଛି, ଆମ ଲୋକଙ୍କୁ ଚାଲ ସେଠି ଯୁଦ୍ଧ କରିବ, ଟିକସ ଦେ, ଏ କମ୍ପାନୀକୁ ଆଗେ ତଡ଼। ସରଳ ଭାଷାରେ କନ୍ଧ ଲୋକ ବୁଝୁଥିଲା, ଚକ୍ରା ବିଷୟ ସେଇ କନ୍ଧମାନଙ୍କ ଭିତରେ ଜଣେ ଥିଲା, ସେ ମାଝି କ'ଣ ତାଙ୍କ ନାଁ, ଏଯାକୁ ନାଇଁ ବିଷୟ ନାହିଁ, ସେଇ ଯେଉଁ ମାଝି ରିନ୍ଦ ମାଝି, ରିନ୍ଦ ମାଝିକୁ ଗାଡ଼ିରେ ବାନ୍ଧିକି ଘୋଷାଳିଲେ, ହାତ ବାନ୍ଧିକି ଗୋଡ଼କୁ ଘୋଷାଳିଲେ, କହିଲେ ବ୍ରିଟିଶକୁ ଭଲ ବୋଲି କହ, କହିଲା କହିବିନି, ଗୋଡ଼ ଘଷି ଘଷିକି ଆଣ୍ଠୁ ଘଷିକି ଛିଣ୍ଡିଗଲା, କହିଲା କହ ନା କହିବିନି, ଶେଷ ସେ ମରିଗଲା ରିନ୍ଦ ମାଝି। ସିଏ ହେଉଛି ଆଦର୍ଶ, ଆଦିବାସୀର ଆଦର୍ଶ, ରିନ୍ଦ ମାଝି ଡାକରା ଦିଏ, ରିନ୍ଦ ମାଝି ପଡ଼ିଆ ମୁଁ କରିଛି ସେଠି ନାରାୟଣପାଟଣାରେ, ରିନ୍ଦ ମାଝି ପଡ଼ିଆ ସବୁ ଗଛ ପତ୍ର ଲଗା ହେଇଛି ସେଠି କରିଛି। ସିଏ ହେଉଛି ଆଦିବାସୀର ଆଦର୍ଶ, ଐତିହ୍ୟ, ଆଦିବାସୀ ବୋଲି ଆପଣମାନେ ଛୋଟ କରି ଦେଖିବେନି, ଭୁଲ କରିଦେବେ, ତାର ଜୀବନ ମରଣ ସମସ୍ୟା ଆଣି କରିଦେଇଛି ଇଏ ସରକାର, ସେ କେନ୍ଦ୍ର ସରକାର, ଇଏ ରାଜ୍ୟ ସରକାର, ଆଉ ଯେତେ ସବୁ ଅଛନ୍ତି ପାର୍ଲିଆମେଣ୍ଟରୀ ଦଳ ଲୋକଙ୍କୁ ଭୁଲ କଥା କହୁଛନ୍ତି, ଆଉ କମ୍ୟୁନିଜିମର ଟିକେ କେଉଁଠି ଅସୁବିଧା ହୋଇଗଲା, ଇଏ ହେଲା, ଫେଲିଅର ହେଲା, ଆଉ ଦଳେ ବାହାରି ପାରୁଛନ୍ତି, ପୋଷ୍ଟମର୍ଟାଲି ଯିବେ, ଇଏ ଏନ୍ ଜି ଓ କରୁଛନ୍ତି, ସେମାନେ ବି କହୁଛନ୍ତି ଇଏ ପଇସା ନିଅ,
ଆମେ ବି ଡାଇଲେକ୍ଟିକ୍ସ କରୁଛୁ, ଡିସ୍କସ୍ କାଉଣ୍ଟର ଡିସ୍କସ୍ ଡେମୋକ୍ରାଟିକ୍ ସ୍ପେସ୍ ଭଲ ପ୍ୟାକେଜ୍ ନିଅ, ଏସବୁ କଥା କରୁଛନ୍ତି ଏନ୍ ଜି ଓ ମାନଙ୍କୁ ମୁଁ ବିଶ୍ୱାସ କରିନି। ଇମ୍ପିରିଆଲିଜିମର ଏଜେଣ୍ଟ, ତା ଭିତରେ ଭଲ ଲୋକ ଗୋଟେ ଲୋକ ଦୁଇଟା ଲୋକ ଥାଇପାରେ, କିଛି ଲୋକ ଚାକିରି ବି କରିଛନ୍ତି ସେମାନେ ସୁସ୍ଥ ହେଉଛନ୍ତି, କିନ୍ତୁ ଏନ୍ ଜି ଓ ଇଜିମ୍ ଏଜ୍ ଏ ଇଜିମ୍ ଏ ହେଉଛି ସାମ୍ରାଜ୍ୟବାଦର ଦଲାଲି କରିବା। କିଷାନବାବୁ ସେ କଥା ବାରମ୍ବାର ସୋଚିଛନ୍ତି, ତୁମେ ବହୁତ ରହୁଛ ଟ୍ରଷ୍ଟ ରହୁଛ ସେଠି ଆଣିକି ଏଇଟା କରନି, ସୋଚିଛନ୍ତି କେମିତି କ'ଣ ହେବ। ଏଇ ଜଣେ ଲୋକ ଅଛନ୍ତି, ତାଙ୍କ ନାଁ ହେଉଛି ବି ଡି ଶର୍ମା, ବ୍ରହ୍ମଦେବ ଶର୍ମା, ବହୁତ ସଂଗଠନ ଗଢ଼ିଛନ୍ତି, ଆଦିବାସୀ ଭିତରେ କାମ କରିଛନ୍ତି, ଆଉ ସିଏ ସବୁବେଳେ ଏନ୍ ଜି ଓ ବିରୋଧରେ କହନ୍ତି ଯେ ଟିକେଟ୍ଟା ତାଙ୍କର କରେ ଆଦି ଏନ୍ ଜି ଓ, ତା ପାଇଁ ଟେକ୍ସଟା ନେଇ ଆସେ ଏନ୍ ଜି ଓ, ସେ ଏନ୍ ଜି ଓକୁ ଛାଡ଼ିପାରୁନାହାନ୍ତି ଏମିତି ଅବସ୍ଥା। ବ୍ରହ୍ମଦେବ ଶର୍ମା ଯିଏ ବି କି ଓଡ଼ିଶା ବି ଆସିଥିଲେ, ଆଦିବାସୀରେ ଏଠି କାମ କରୁଛନ୍ତି, ଆଦିବାସୀରେ ଅତ୍ୟାଚାର ହେଲା, ସେ ଆସି ପହଞ୍ଚନ୍ତି। ହଁ, ମୁଁ ତାଙ୍କୁ ଆନ୍ଧ୍ର ମଧ୍ୟ ଯାଇଥିଲେ, ଦେଖାଇଲେ ଲମ୍ବା ଲୋକ, ସେ IAS ଅଫିସର, ହଁ, ତା'ପରେ ଗଭର୍ଣ୍ଣର ଥିଲେ, ନାନା କଥା ଥିଲେ, VC ଥିଲେ, ଆଉ ସବୁ IAS ଅଫିସର ମାନେ ଯେତେ ଅଛନ୍ତି ବହୁତ ଜୁନିୟର କୁଁ କୁଁ କରନ୍ତି ତାଙ୍କ ପାଖରେ, କିନ୍ତୁ କ'ଣ ବର୍ତ୍ତମାନ ଯେତେ IAS ଅଫିସର ଅଛନ୍ତି, ଇଏ ସବୁ ଦେଖିବାକୁ କଳା, ତାଙ୍କ ହୃଦୟରେ ସେମାନେ ହେଉଛନ୍ତି ବ୍ରିଟିଶର୍ସ। ସେମାନେ ଚାହାନ୍ତି ତାଙ୍କ ଦରମାଟା କେତେ ହଉ, ଆମେରିକାର ତତୁଲ୍ୟ ଅଫିସର ଦରମା ଡଲାର ଯାଉଛି, ତାକୁ କନଭର୍ଟ କରି ତାକୁ ଦିଅ, ଏଠି କି କାର୍ଯ୍ୟଟା ତୁମେ କରୁଛ, ତୋ ଦ୍ୱାରା ଖଡ଼ା ସିଝୁନି ହୋ, ପଇସା ଯେତିକି ତୁମ ଯଦି ଆସୁଛି ଲୋକଙ୍କ ପାଖରେ ପହଞ୍ଚୁନି, ତା ତଳେ ଚାମଚା ବେଲଚା ଗେଲଚା ଯାହା ଅଛନ୍ତି ଖାଇଦେଉଛନ୍ତି, ଲୋକଙ୍କ ପାଖରେ କିଛି ପହଞ୍ଚୁନି। ରାଜୀବ ଗାନ୍ଧୀ କହିଲା ଭଳିଆ 25 ଟଙ୍କା ବି ପହଞ୍ଚୁନି, ଇଏ ଭଳିଆ ଅବସ୍ଥା। ଇଏ IAS ଅଫିସର କ'ଣ କରୁଛି, ୟାଙ୍କ ଶିରୋମଣି କିଏ, ଜଣେ IAS ଅଫିସର ଓଡ଼ିଶାରେ ଥିଲା, ତାଙ୍କ ନାଁ ହେଉଛି, ସେ ଆଙ୍କେଲ ହେଇଥିଲେ ପ୍ୟାରିମୋହନ ମହାପାତ୍ର। ପ୍ୟାରିମୋହନ ମହାପାତ୍ର ବେଶୀ ତାଙ୍କର ଅଫିସରମାନଙ୍କ ଭିତରେ IAS IPS ଅଫିସର, ଏବଂ ସିଏ ଯୋଗେଇଲେ ୟାଙ୍କୁ ବାଟ ବତେଇଲେ, ଇଏ ତାଙ୍କର ଉତ୍ପାତ ହେଇକିରି କ'ଣ କଲେ ନା ଚଢ଼ିଗଲେ, ଲୋକ ଉପରେ ଅତ୍ୟାଚାର ଚଳିଲେ, ସିଏ ସେଠୁ ସିଏ ତାଙ୍କ ସେୟାର ଚାହିଁଲେ, ଇଏ କହିଲେ ମୁଁ ବିଜୁର ପୁଅ, ହଁ ବିଜୁ ପଟ୍ଟନାୟକ ଓଡ଼ିଶାର ଭାଗ, ବିଜୁ ପଟ୍ଟନାୟକ କ'ଣ କରିଥିଲେ, କ'ଣ କରିଥିଲେ, କଳିଙ୍ଗନଗରରେ କଦମ ଗଛ ଆଣି ଲଗେଇଲେ ସ୍ୱରାଜ ପାଲକୁ ଆଣିକି, କହିଲେ କଳିଙ୍ଗନଗର ସବୁ ସ୍ୱର୍ଣ୍ଣ ଜ୍ୟୋତି ସବୁ ଲୁହାପତ୍ର ସବୁ ଚାଲିଯିବ ବିଦେଶକୁ, ଓଡ଼ିଶା ସବୁବେଳକୁ ଚାଲିଯିବ, ମୁଁ ହେଉଛି ଖାଇର ଖାରବେଳ। ମୁଁ କହିଲି ତୁମେ କି ଖାରବେଳ, ଖାରବେଳ ବି ବହୁତ ରାଜ୍ୟରୁ ଧର୍ମତ୍ର ଆଣିଥିଲା, ଯେହେତୁ ସେ ଥିଲା ଜୈନିଷ୍ଟ, 13 ବର୍ଷରେ ତା ରାଜତ୍ୱ ଚାଲିଗଲା, ତୁମେ ଲୁଟପାଟ କରିବ ଓଡ଼ିଶାକୁ ବିଦେଶକୁ ଦେବ, ତାଙ୍କ ଜଣେ ଅଛନ୍ତି ତାଙ୍କ ନାଁ ଐର ଖାରବେଳ ସ୍ୱାଇଁ, ସିଏ କହୁଛନ୍ତି ଓଡ଼ିଶାକୁ ଲୁଟ୍ କରିକି ସବୁ ବିଚ୍ଛୁରିତ ହେଇକି ଯିବ ସମ୍ପଦ ଯାକ। ମୁଁ କହିଲି ତୁମେ ଓଲଟା ଖାରବେଳ ହଉ, ସେ ମୋତେ ଶଳା ଲାଗନ୍ତି ଗୋଟେ ବାଟ, ତୁମେ ଓଲଟା ଖାରବେଳ ହଉ, ଓଡ଼ିଶାର ଧର୍ମ ସମ୍ପଦ ସବୁ ବିଚ୍ଛୁରିତ ହେଇକି ଯିବ ବୋଲି କହୁଛ, ଏବେ ବି ସିଏ ଆର୍ଗୁମେଣ୍ଟ କରୁଛନ୍ତି ପୋସ୍କୋ ହଉ ଇଏ ହଉ ନାନା କଥା କରୁଛନ୍ତି, ରାତି ସରିଯିବ କମ୍ରେଡ଼। କିନ୍ତୁ ମୌଳିକ ଭାବରେ ପ୍ରଶ୍ନଟା ଯିଏ ଉଠେଇଥିଲେ, ମୁଁ ତାଙ୍କ ମତ ଏକମତ, ତାଙ୍କ କାର୍ଯ୍ୟକୁ ଆହୁରି ମୋ ଶକ୍ତି ଥିବା ପର୍ଯ୍ୟନ୍ତ ମୁଁ ତାକୁ ଆଗକୁ ନେବି, ଏଇ ଶପଥ ମୁଁ ତାଙ୍କ ଆଗରେ କରୁଛି। ତେଣୁ ଓଡ଼ିଶାର ଆଦିବାସୀକୁ ଛୋଟ ମାଣିବେ ନାହିଁ, ଆଦିବାସୀ ବହୁତ ବିଦ୍ରୋହ କରିଛି, ପାକ ବିଦ୍ରୋହ କିଏ କରିଥିଲା, ଓଡ଼ିଶାର ଚାଷୀର ପୁଅ ଜଣେ ପାଇକ ହୋଇଥିଲେ, ହଁ ପାଇକ ମାନେ ଦଖଲ କରିଲେ ଖୋର୍ଦ୍ଧାକୁ, ତା'ର ସେତେବେଳେ ରଜା ଯିଏ ଥିଲେ ସିଏ ଥିଲେ ମାଇନର, ମନ୍ତ୍ରୀ ଯିଏ ଥିଲେ ସେ ବି ମାଇନର, ତାଙ୍କର ଆଉ ଜଣେ ମନ୍ତ୍ରୀ ସିଏ କହିଲେ ମୋର ସେନାପତି ମାଇନର ରଜା ମାଇନର, ମନ୍ତ୍ରୀ ଥିଲେ ସିଏ, ସିଏ କହିଲେ ରାଜ୍ୟଟା ଖାଲି ରଜାର ନୁହେଁ, ରାଜ୍ୟଟା ଖାଲି ସେନାପତିର ନୁହେଁ, ମୋ ମନ୍ତ୍ରୀର ମଧ୍ୟ, ତାଙ୍କ ନାଁ କ'ଣ, ଜୟୀ ରାଜଗୁରୁ। ଜୟୀ ରାଜଗୁରୁ ଜଣେ ସମ୍ଭ୍ରାନ୍ତ ବ୍ରାହ୍ମଣ ବଂଶୀୟ ଲୋକ, ସିଏ ଯୁଦ୍ଧ ଚଳେଇଲେ, ଧରା ପଡ଼ିଲେ, ତାକୁ ବଟ ଗଛରେ
ଦୁଇଟା ଡାଳକୁ ଆଣିକିରି ଏ ଡାଳରେ ଗୋଟେ ଗୋଡ଼ ସେ ଡାଳରେ ଗୋଟେ ଗୋଡ଼ ଫାଡ଼ି ଦିଆଗଲା। ଜୟ ରାଜଗୁରୁ, ମୁଁ ମେଦିନୀପୁରରେ କଥା କହିଲି, ମୋତେ କହିବାକୁ ଦେଲେ କି ସ୍ୱାଧୀନତା ସଂଗ୍ରାମ ତ କହୁଛ, ହଁ ଇ ହାଦାରୀ ଫାଦାରୀ ହେନ୍ତେ ଖୁଦିରାମ ବୋଷ, ଜୟ ରାଜଗୁରୁ ତମେ ସେଟାକୁ ଭୁଲି ଯାଇଛ, କାହିଁକିନା ସେଟା ଜଣେଇବ, ଏଟା ହେଉଛି ମେଦିନୀପୁରଟା ଓଡ଼ିଶାରେ ଥିଲା ବୋଲି, ଓଡ଼ିଶା ଗୋଟେ ବେକ୍ୱାର୍ଡ ରାଜ୍ୟ, ତୁମେ ଆଜିକାଲି ବଙ୍ଗଳା କଥା କହୁଛ, ଓଡ଼ିଆ ତ କହୁଥିଲ ତମେ, ମୁଁ ଯାଇଛି ମେଦିନୀପୁରରେ ଲୋକ ଓଡ଼ିଆ କହୁଥିଲେ, ଭବଦେବ ମଣ୍ଡଳ ସିଏ ଓଡ଼ିଆ କହୁଥିଲେ, ମରିଗଲେଣି ଏ ଭିତରେ। ତ ଇଏ ସବୁ କଥା ବହୁତ କଥା ରହିଛି, ତେଣୁ ଓଡ଼ିଶାର ଅବଦାନ ସ୍ୱାଧୀନତା ସଂଗ୍ରାମରେ ବିଦ୍ରୋହରେ ଆଦିବାସୀର ଅବଦାନ, ଆଦିବାସୀ ନେତାମାନଙ୍କର ଅବଦାନ ଛୋଟ କଲେ ହେବନି। ଆଜି ଆମକୁ ନିର୍ଭର କରିବାକୁ ସେଇ ଶେଷ ଶକ୍ତି, ଏ ସବୁ ମଧ୍ୟବିତ୍ତ ଶ୍ରେଣୀ ଲୋକ ଇଆଡ଼େ ସିଆଡ଼େ ବିକ୍ରି ହେଇଯାଉଛନ୍ତି, ଚାଲିଯାଉଛନ୍ତି ବିଭିନ୍ନ ପାର୍ଟି, ଶେଷ ଶକ୍ତି ଆଦିବାସୀ, ଆଉ ସିଏ ତା'ର ଜୀବନ ପାଇଁକି ବଞ୍ଚିବା ପାଇଁକି ତାକୁ ଲଢ଼ିବାକୁ ପଡ଼ିବ, ତା ପାଇଁ ଶେଷ ସଂଗ୍ରାମ, ବକ୍ସାଇଟ୍ ପାଇଁକି ଶେଷ ସଂଗ୍ରାମ। ଲୁହାଲ ବହୁତ ନେଇଯାଇଛି, ବକ୍ସାଇଟ୍ ବି ନେଇଯାଇଛି ଗଦା କରିକି, କିନ୍ତୁ ଆହୁରି ଗଦା କରିବା ଦରକାର ତା'ର, ନହେଲେ ଚାଲିବନି। ହଁ ବକ୍ସାଇଟ୍ ତା ପାଇଁ ଆସି ପହଞ୍ଚିବ, ଖଳେ ବେଳେ କୌଶଳେ ମାଓବାଦୀ ଏଠି ପଶନ୍ତି ନାଁରେ ୱାଇ ଜଗନ୍ନାଥ ରାଓ ପଶିକି ଏଠି ଆକ୍ରମଣ କରୁଛି, ଫେକ୍ ଏନକାଉଣ୍ଟର କରୁଛି, ତାକୁ ଆମକୁ ବିରୋଧ କରିବାକୁ ପଡ଼ିବ। କେଉଁ ଗୋଟେ ଝିଅଟାକୁ ଗୋଟେ ଡ୍ରେସ୍ ପିନ୍ଧି ଦେଇକି ତାକୁ ଏଠି ମାରିକି ପକାଇ ଦେଇଛନ୍ତି, ତିନି ଖଣ ବନ୍ଧୁକ ଏଠି ଖାଉଥିଲେ ପଳେଇଲେ, ଇଏ କାଢ଼ୁଆ ପୁଅ ଯାଇକି ସେଠି ପହଞ୍ଚିଗଲା, ଏସବୁ ଫେକ୍ ଏନକାଉଣ୍ଟର ମାଓବାଦୀ ନାଁରେ, ମାଓବାଦୀମାନଙ୍କୁ ତ କରୁଛି। ତମେ ଲୋକଙ୍କୁ ତିଆରି କର, ଲୋକଙ୍କୁ ତିଆରି ନ କରି କେଉଁଠି କେଉଁଠି ପଶିକି କ'ଣ କ'ଣ କରିବ, ଯଦି ବି ଲୋକେ ସାଫା ବେଶୀ କରିବେ ଆନ୍ଦୋଳନ ପଛକୁ ଘଞ୍ଚିବ, ଏଇଟା ବି କରନି। ତେଣୁ ଆଜି ମୁଁ ଜଣେ ନକ୍ସଲବାଡ଼ିର ଆନ୍ଦୋଳନର ସମର୍ଥକ, ମାସ୍ ଲାଇନ୍ ଲୋକଙ୍କୁ ନେଇକି ଚଳିବା, ସେଇଟା ମୁଁ କରିକି ଦେଖିଛି। ଏବଂ ଆଜି କିଶନ ବାବୁ ସମାଜବାଦୀ, ସମାଜବାଦ କେଉଁଠୁ ଆସିଲା, ୟୁରୋପିଆନ୍ କଣ୍ଟ୍ରିରୁ, ସେ ଆସିକି ପହଞ୍ଚିଲା ଯେତେବେଳେ ଏଠି, ତାକୁ ସେ ଇମ୍ପ୍ଲିମେଣ୍ଟ କରୁ କରୁ ତାଙ୍କର ସେ ଇନଫର୍ମେସନ୍ ଅଛି, ଏ ସମାଜବାଦ କଥାରେ ବହୁତ ଲିମିଟେସନ୍ ରହିଛି, ତାକୁ କାର୍ଯ୍ୟକାରୀ କରିବାକୁ ହେଲେ ଇଏ ଉପରେ ରଖିବାକୁ ପଡ଼ିବ, କିଛି ଅନ୍ୟମାନଙ୍କୁ ମଧ୍ୟ ଆଣିକି ଏଡିଟୋରିଆଲ୍ ବୋର୍ଡ଼ରେ ରଖିବାକୁ ପଡ଼ିବ, ଗବେଷଣା ହେବା ଦରକାର, ଓପନ୍ ହେବା ଦରକାର, କର୍ମୀ ଦଳଟେ ତିଆରି କର, ପତ୍ରିକାଟେ ଚାଲୁ ରଖ, ଏବଂ ଲୋକଙ୍କ ଭିତରେ କର୍ମୀ ପୋଷ, ଲୋକଙ୍କ ସମସ୍ୟାକୁ ନିଜର କର, ମାସେସର ସମସ୍ୟାକୁ ନିଜର ସମସ୍ୟା ବୋଲି କହିକି ଲଢ଼, ତାହେଲେ ଦେଖି ଇଏ ସମାଜବାଦ ଦାଗିବ, ଏବଂ ସମାଜବାଦର ଯେଉଁ ମାର୍ସୀୟ ଧାରା ତା ସହିତ ମଧ୍ୟ ଯୁଗସୂତ୍ର ହେବ। ଏଇସବୁ କଥା କହିବା ପାଇଁ କି ମୋର ବକ୍ତବ୍ୟ, ମୁଁ କିଶନ ବାବୁକୁ ଆଉ କ'ଣ କହିବି, କେତେ ସମୟ କହିଲିନି ଜାଣିନି, ହଁ ଆପଣମାନଙ୍କର ଶୁଣିବାର ଧୈର୍ଯ୍ୟ ଅଛି ଆଜ୍ଞା, ଆହୁରି କହିବି, କହି ତ ପାରୁଛି, 73 ବର୍ଷ ହେଲାଣି, ମୋତେ ଜେଲରେ ରଖିକି ମୋର ଗୋଡ଼ ଅକାମି କରିଦେଲେ, ରଙ୍ଗ ମେଡ଼ିସିନ୍ ଦେଲେ ସବୁ, ହାର୍ଟ ଖରାପ କରିଦେଲେ, ମୋତେ ଲାଷ୍ଟ ତ ଛାଡ଼ିଦେଲେ, ମୋର ବନ୍ଧୁମାନେ କହିଲେ ଆପଣ ପଳେଇ ଆସନ୍ତୁ, କି କେସ୍ କିଛି ହେବନି, ଆପଣ ପଳେଇ ଆସନ୍ତୁ, କେତେ କେସ୍ ରହିଗଲା, ପଛେ ଟ୍ରାଏଲ୍ ହେଲା, ଯେଉଁ ଜଜ୍ମାନେ ଟ୍ରାଏଲ୍ କରୁଥିଲେ ସେ ଜଜ୍ ଭିତରୁ କେତେ ମୋର ଚିହ୍ନା ଲୋକ, ମୋର ଛାତ୍ର, ମୋତେ ଜାଣ, ସେମାନେ ମୁଁ ପାରଳାଖେମୁଣ୍ଡି କଲେଜର ଗଭର୍ଣ୍ଣମେଣ୍ଟ କଲେଜର ଅଧ୍ୟାପକ ଥିଲି, କିଛି ଦିନ ନୟାଗଡ଼ର ଥିଲି, ହଁ ଇଏ ପ୍ରିୟବ୍ରତ ପଟ୍ଟନାୟକ ଯିଏ ଅଛି ଯାହାକୁ କହୁଛନ୍ତି କ'ଣ ଶାଶ୍ୱତ ପଟ୍ଟନାୟକ ନା କ'ଣ କହୁଥିଲେ, କିଛି ଦିନ ପ୍ରିୟବ୍ରତ ପଟ୍ଟନାୟକ ଥିଲା ସେଠି, ପୋସ୍କୋ କମ୍ପାନୀର ସେଠି ଥିଲା, ସିଏ କେସ୍ ଫେସ୍ର କ'ଣ କ'ଣ ପଡ଼ିଲା, ସିଏ ପ୍ରିୟବ୍ରତ ପଟ୍ଟନାୟକ ନବମ ଶ୍ରେଣୀରେ ପଡ଼ୁଥିଲା, ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଗଛ ଉପରକୁ ଉଠୁଥିଲା, ଆମ୍ବ ଗଛ ଉପରକୁ, ଶରଣକୂଳ ରାସ୍ତାରେ ବହୁତ ଆମ୍ବ ଗଛ, ବୋଇଲେ ରେ ପିଲା ସେ ଆମ୍ବ ଗଛରେ କ'ଣ କରୁଛୁ, ନା ମୁଁ ଡାଳ ଭାଙ୍ଗୁଛି, ବୋଲି କାହିଁକି ବଉଳ ହବ, ବହୁତ ଲୋକ ଆମ୍ବ ଖାଇବେ, ନା ଆଜ୍ଞା ସରସ୍ୱତୀ ପୂଜାଟା ଅଛି, ବୋଲି ଓହୋ ସରସ୍ୱତୀ ପୂଜା ତୁ ପୂଜା କରିବୁ, ଅନ୍ୟ କିଏ କ'ଣ କରିବ, ମୋତେ ସେକୁଲାର ହେବାକୁ ପଡ଼ିବ, ମୁଁ ମାଷ୍ଟର, ଠିକ୍ ଅଛି ଯେଉଁଠି ବଉଳ ହୋଇନି ସେଇଟାକୁ ଭାଙ୍ଗ, ସେ ମନେ ରଖିଥିଲା, କିଛି ବର୍ଷ ପରେ ବାଲିଆପାଳରେ ସେ ଗଲା କଲେକ୍ଟର ହେଇକି ବାଲେଶ୍ୱରରେ, ଗୋଟେ ଲୋକ ମୋ ନାଁରେ ଖରାପ କଥା ଦେଇ କହିଲା,
ସିଏ କାଠ ଲୁଟ୍ କରୁଛନ୍ତି, ଚୋରି କରୁଛନ୍ତି, ସମୁଦ୍ରରେ ପାର କରୁଛନ୍ତି ବାଂଲାଦେଶକୁ। ନା ଗଣନାଥ ପାତ୍ର ଏଥିରେ ଅଛନ୍ତି? କହିଲା ହଁ ସିଏ ବି କରୁଛନ୍ତି। କହିଲା ଏ ଭୁଲ କଥା ମୁଁ ସ୍ୱୀକାର କରିବି ତୋ ପାଖରୁ। ସେ ସେଇ ଲୋକ, ସିଏ ମୁଁ ବର୍ତ୍ତମାନ କଲେକ୍ଟର ରହିଲେ ମଧ୍ୟ ସିଏ ଏଠି ଆନ୍ଦୋଳନ କଲେ ମଧ୍ୟ, କିନ୍ତୁ ମୁଁ ତାଙ୍କୁ ଚିହ୍ନେ। ଯେଉଁ ଲୋକ କହିଥିଲା ସିଏ ଆସିକି ବାପାର କ୍ଷମା ମାଗିଲା, ମୁଁ ଆଜ୍ଞା ଭୁଲ କଥା କହିଥିଲି, ସିଏ ଆସି ମୋତେ ବାପାର କ୍ଷମା ମାଗିଲା। ସେ କଂଗ୍ରେସ ଲୋକ ଜଣେ, ହଁ ସେମାନେ ଚାହୁଁଲେ କାଠ ବେପାର କରିବା ପାଇଁ, ଜନତା ଲୋକ ବେଶୀ ବେପାର କଲେ। ସେଠି ଗୋଟେ ଥିଲା ଅନନ୍ତ ନାଗ ବୋଲି, କାଠ ବେପାର କଲା, ନାନା କଥା ଆମେ ବ୍ୟାରିକେଡ଼ କଲୁ, ସେ ଭିତରେ ମୂଷା ହେଇକି ସେ ଖାଇଦେଲା। ଆମେ ଷଣ୍ଢକୁ ଜଗିଲୁ ବ୍ୟାରିକେଡ଼ କରି, ସେ ଭିତରେ ମୂଷା ଉତ୍ପାତ କଲା। ମୂଷାକୁ ବନିବୁ ନା ଷଣ୍ଢକୁ ଜଗିବୁ ନା, ଇଏ ହେଲା ସେଠି ଅସୁବିଧା। ଇଏ ଅଭିଜ୍ଞତା ବହୁତ ଅଛି। ତ ଯାହା ହଉ, ବର୍ତ୍ତମାନ ଷଣ୍ଢ, ଷଣ୍ଢ ନୁହେଁ ମା ବଳବା, ରୟାଲ ବେଙ୍ଗଲ ଟାଇଗର, ସେ ହେଉଛି ଆମେରିକା ସାମ୍ରାଜ୍ୟବାଦ। ସମସ୍ତଙ୍କୁ ଖାଇବା ପାଇଁକି ତା'ର ଏଜେଣ୍ଟମାନଙ୍କୁ ଲଗେଇଛି। ସେଆଡ଼େ ମନମୋହନ ସିଂ ଗୋଟେ ଫାସିଷ୍ଟ, ଏ ନବୀନ ପଟ୍ଟନାୟକ ଆଉ ଗୋଟେ ଫାସିବାଦୀ। ଏହାକୁ ମୁଁ କହୁଛି ମିର୍ଜାଫରି ଫାସିଷ୍ଟ। ଏମାନେ ଦେଶବାସୀଙ୍କ ପାଇଁକି ହେଉଛନ୍ତି ଫାସିଷ୍ଟ ହିଟଲର, ଆଉ ବିଦେଶୀଙ୍କ ପାଇଁ ହେଉଛନ୍ତି ମିର୍ଜାଫର। ଏଇ ଯେଉଁ ମିର୍ଜାଫରି ଫାସିଷ୍ଟ ଚାଲିଛି କେନ୍ଦ୍ରରୁ ରାଜ୍ୟ ପର୍ଯ୍ୟନ୍ତ, ଏହାର ଶେଷ କରିବା ପାଇଁକି ଶେଷ ଲଢ଼େଇ ଆରମ୍ଭ ହୋଇଛି। ବକ୍ସାଇଟ୍କୁ ନେଇକି ଆଦିବାସୀ ଭାଇ ଲଢ଼ୁଛି। ତେଣୁ ଆଦିବାସୀ ଭାଇକୁ ଆମେ କର୍ମୀମାନେ, ସମାଜବାଦୀମାନେ କି ମାର୍କ୍ସବାଦୀ ଲେନିବାଦୀମାନେ, ତାଙ୍କୁ ତାଙ୍କ ଦୂରଦୃଷ୍ଟି ଯଦି ଖାଲି ତୋର ଏଠି ବନ୍ଦ କରିଦେଇପାରନ୍ତି। ଜୟରାମ ରମେଶ କହିଲାନି ନିୟମଗିରିରେ ଆମର ଭୋଟ୍ ଅଛି, ହଁ ଏଟା ନିୟମଗିରିରେ ହେବନି, ଦୁଇଟା ନଦୀ ବାହାରୁଛି ବଂଶଧାରା ନାଗାବଳୀ, 40 କିଲୋମିଟର ସୂତ ଚିରସୂତା ନଦୀ ଶୁଖିଯିବ, ଖାଲି ପଛେ ବର୍ଷାପୃଷ୍ଟ ହୋଇଯିବ। ଯେଉଁ ପାଣି ବାହାରୁଛି ସେ ପାଣି ଅତି ମୂଲ୍ୟବାନ ପାଣି। ଇଏ ଯଦି କହିବେ ସେଠି ବନ୍ଦ ହେଇଗଲା, ତୁମେ ଯାଇକି ବାଫିମାଳିରୁ ଆଣ, ଇଏ ଡେଇଁ ପଡ଼ିବ, ତେବେ ନବୀନ ପଟ୍ଟନାୟକ କହିବ ଯେ ଆମର ତ ଏ କେନ୍ଦ୍ର ଆମ ଉପରୁ ଲଦି ଦେଉଛି, ଆମେ ହୁଏତ ଦବୁନି ଟାଳଟୁଳ କରିବୁ, ଇଏ ବି ହେଇପାରେ। ତେଣୁ ବାଫିମାଳିରେ ଯଦିଓ ଲୋକମାନେ ଭୁଲରେ ବି ଦେଇଛନ୍ତି ମତ ହଉ ବୋଲି, ସେଠି କିନ୍ତୁ ଲଢ଼ିବା, ସେ ଭୁଲ ମତ ଆଉ ଥରେ ଫ୍ରେସ୍ ନିଆଯାଉ, ଗ୍ରାମସଭା କରିକି ମତ ନିଆଯାଉ, ଏଇଟା ଆମର ଡିମାଣ୍ଡ ରହିବ। ଆଉ ଲୋକଙ୍କୁ ଦେଇକି ସେଠି କେମିତି ଏମାନେ ବାଫିମାଳିରୁ ରୁଫ୍ ଲାଇନ୍ କରିବେ, ସେ ରୁଫ୍କୁ କାଟିବାର ବନ୍ଦୋବସ୍ତ କରିବା ଦରକାର ଅଛି। ସେ ବ୍ୟବସ୍ଥା ଅଛି, ତା'ର ମନ୍ତ୍ର ବିଦ୍ୟା ଅଛି ମୋ ପାଖରେ, କିନ୍ତୁ ମୁଁ ସବୁ କଥା ପବ୍ଲିକଲି କହିପାରିବିନି। ଏଠି ମଧ୍ୟ ସରକାରୀ ଲୋକ ଅଛନ୍ତି, ମୁଁ ସବୁ କଥା ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କୁହାଯାଏନି, ସେଇ ସବୁ କଥା ମୁଁ ଜାଣିଛି ବୋଲି ନବୀନ ପଟ୍ଟନାୟକ ମୋତେ ଡର ଶେଷ କରିବାକୁ ଚାହିଁଥିଲା, କିନ୍ତୁ ପାରିନାହିଁ। ତାକୁ ଯେତେବେଳେ ଯାଇଥିଲେ ପଚାରିଲେ ହ୍ୱାଇ ଦ୍ୟାଟ୍ ଓଲ୍ଡ ମ୍ୟାନ୍ ଇଜ୍ ଡିୟର୍ ଇନ୍ ଜେଲ୍, ପୋଲିସ କହିଲେ ଆଜ୍ଞା ତାକୁ ବେଲ୍ ଆମେ କରିଥିଲୁ, ସିଏ ଗଲେନି। ଏଇଟା କି କେସ୍ କରିଥିଲ ତୁମେ? ସରକାର ଅଛି, ତୁମର ସାଙ୍କ୍ସନ୍ ନାହିଁ, 120B ଲଗେଇ ଦେଇଛ, ପୋଲିସ ବାଲା ଏତେ ମୂର୍ଖତା କରିଛ? ଏବେ କିଛି ଲୋକ ଉପରେ 120B ଲଗେଇଛନ୍ତି ୱିଥ୍ ସାଙ୍କ୍ସନ୍, ଯଥା ଭାଲଚନ୍ଦ୍ର ଷଡ଼ଙ୍ଗୀ, ପ୍ରଫୁଲ୍ଲ ସାନ୍ତରା, ଆଉ ଇଏ ମହାତ୍ମା ଅଛନ୍ତି କି ନାହିଁ ସେଥିରେ ମୁଁ ଜାଣିନି, ନିୟମଗିରି ଯେଉଁ ଯାଉଛନ୍ତି ତାଙ୍କୁ କେମିତି ବାନ୍ଧିବି କିଏ ସେ କେସ୍ରେ। କିନ୍ତୁ ମୋ ପାଖରୁ ଯେଉଁ ସିଜ୍ କରିଥିଲେ ଇଏ ଲ୍ୟାପଟପ୍, ସେଇଟା କ'ଣ ୟୁଜ୍ କରିଥିଲେ ମାଓବାଦୀବାଲା, ସେଇଟା କହି ସେଇଟାକୁ ଦେଉନାହାନ୍ତି। ମୁଁ କହିଲି ଦଲବତ୍ ଦେବାକୁ ପଡ଼ିବ, ନ ଦେବ ବୋଲେ କଣ୍ଟ୍ରାକ୍ଟ ଅଫ୍ କେସ୍ କରିବୁ, କଣ୍ଟ୍ରାକ୍ଟ ଅଫ୍ କୋର୍ଟ, କୋର୍ଟ ଅର୍ଡ଼ର କରିଛି 90 ଦିନ ପରେ ତାଙ୍କ ଜିନିଷ ଫେରା। ସେ ପାଇଁକି ଜିଜିକୁ ମୁଁ ଫୋନ୍ କରିଥିଲି, ସେ କହିଲା ମୁଁ ଦେଇଦେବି। ମୁଁ କହିଲି ଦିଅ, ଆସି ଭୁବନେଶ୍ୱର ଦିଅ, ମୋ ଜିନିଷ ଆଣି ଭୁବନେଶ୍ୱର ଦିଅ, ମୁଁ କାହାକୁ ଅଥରାଇଜ୍ କରିବି ସେ ନେଇ ଆସ। ମୁଁ ଆଉ ତାକୁ ଆଣିବାକୁ ଯିବି ସେଠିକି ଲକ୍ଷ୍ମୀପୁର, ଗୁଣ୍ଡା ଫୁଣ୍ଡା ସେଟ୍ କରି ରଖିଦିଅ, ହଁ ଗାଟି ପ୍ରସାଦକୁ ମାରିଲା ଭଳିଆ ମାରିଦେଇ କହିବେ ସିଏ କିଏ ତାକୁ ମାରିଦେଲା, ଆମେ ଧରିପାରିଲୁ। ମୁଁ ସେଟା ଆଉଥରେ ଜାଣିପାରୁଛି କେଉଁଠିକୁ ଡେଞ୍ଜର ଅଛି, ସେଇପାଇଁ ମୁଁ ହେଉଛି ଡେଞ୍ଜରସ୍ ଏନିମି ଟୁ ଦିସ୍। ଏଇ ଯେଉଁ ବ୍ୟବସ୍ଥା ଚାଲିଛି, ଏଇ ବ୍ୟବସ୍ଥା ପାଇଁକି ମୁଁ ଗୋଟେ ଡେଞ୍ଜରସ୍ ଏନିମି। ହଁ ତ ଆଜି ଏଇ ଡେଞ୍ଜରସ୍ ଲୋକ ଏଠି ଆସିକି ଆପଣମାନଙ୍କୁ କିଛି କଥା କହିଲା। କିଷାନ ବାବୁଙ୍କର କାର୍ଯ୍ୟ, କିଷାନ ବାବୁଙ୍କର ଯେଉଁ କାମ ଟେକଅପ୍ କରୁଛନ୍ତି ତାକୁ ଆହୁରି କେମିତି ବଢ଼େଇବା, ଅନ୍ୟାନ୍ୟ ଫୋର୍ସକୁ ଜମାୟତ କରିବା, ଦିଗ୍ଦର୍ଶନ ଦେବା ଆଦିବାସୀ ଲୋକଙ୍କୁ, ସେମାନେ ଯଦି ତାଙ୍କ ସମସ୍ୟା ସମାଧାନ ହେଇଗଲେ ସେଇଠି ଅଟକି ନଯାଆନ୍ତି,
ये जोटी जोटी बक्साइट नौच सब बंद कर आमे नियमगिरी लोक आमे जो अच्छु डंगरिया कंद झर्णिया कंद कोटिया कंद आमे जो नियम रो जमी आमर बंटा होची से जमी सब कुष्टी जमी से सब फेराओ आओ ये बक्साइट लुटिंग बंद कर ये स्लोगन पर्यंत से बंधु मैंने किमती जीवे मुझे कथाटा सजेसन दौची आपण मैंने मतलब विचार करेंगे विचार कर मो सजेसन को आपको ने कौन करेंगे मुणकर जोजुग सब रही राउरकेलें रोच हाँ राउरकेलें गोटे आंदोलन चलती जमी जमा सब किए नहीं जाना एवं तो पुणी हो गला कौन महानगर हम तेणु ये सब जमी जमा जो आदिवास जमी को लेकिन सब दखल कर मल्टी स्टोरी बिल्डिंग करेंगे आमर निश्वास बंद करदे आम खेल पड़िया करेल पड़िया रही से लड़ुच्छे घर रहीक लड़ुची जाऊे तो यही कथा कहीकि सबुदिन ये जन आंदोलन ये विप्लवी आंदोलन आदिवासी जो मौलिक समस्या को लेकिन जो आंदोलन शेष डिच लड़ाई शेष टनेल ये कहते डिच लास्ट टीच होची बक्साइट पाई आंदोलन ओडिशा रे मुझे कथा घोषणा कर दौची सबेन्द्र बाबू अच्छा सी आहरी लेखत हाँ लास्ट टीच लड़ाई पाई कि ओडिशा लोक प्रस्तुत होती यथा मु घोषणा कर बची शेष निश्वास पर्यटन मोर निश्वास को जगेपी मो स्त्री आस कर्तव्य कले जितने कोर्ट को जाते कोरापुट मुझे कहली मोर तो हार्ट खराब कर दे सरकार मो हार्ट जगेपी मो स्वीट हार्ट बेटर हार्ट मो स्त्री आसे सी जगिपर रास्तार के समय मत बारंबार कहीं दौड़ से कोर्ट कहले आप आसवा दरकार लास्ट दिन आसवे एक्यूज स्टेटमेंट जो दिन एक्यूज स्टेटमेंट मुझे देली से दिन सी डिक्लेयर कर दे जजमेंट आप फ्री हाँ यह सब कथा मोर वकिल को डर तत्ते भर्ती करदेव भितर माओवादी बोली समस्त को माओवादी करदेव माओवादी पशि जाइंस ये नियमगिरी पशिबाप माओवादी ना मैंने पशि फेक एनकाउंटर करेंगे जो भी फेक एनकाउंटर होती आम लोक को लगे गवेषणा करूँ इनक्वारी करूँ हाँ मलकानगि जो एनकाउंटर है से भी निरस्त्र लोक मैंने शुले गाँव रही माड़ जंगल भितर शुबे वर्षा होन करेंगे ये चार घेरिके पाइले बंद कुकुड़ा कई आड़ सर्ट आनी कोर्टे सारंडार पड़ते सब थाना रखे से पकईदे बोले ये एनकाउंटर करदेलु से काढ़ गोटे एसपी अच्छी सी कहला मुँह करदे ये गला या सन्देह होगा ये जो डीजी अच्छे सन्देह होगा तापर दिल्ली पड़ेगा दिल्ली पड़ी कहला ये भाया मारवाटा कौन सब दरकार ये गोटे प्रश्न प्रश्न उठे सीए बुझा हाँ ये जो भालियागुड़ा एनकाउंटर मिछ लोक आउले परामर्श करने हाथ टेकिले चाउल को जड़े बाहर पटुच्छे रिसाइकलिंग करके बदमाशी कर सरपंच कौन करवा परामर्श करने को आसते हाथ टेकिले गुली करदे कहले मरीगले ये माओवादी थे असल माओवादी सब एस एस पड़ा देखा आउ कौट से ना तापर रतन दास इत्यादि गले गांधीवादी लोक सी गला लोक गाँ लोक धरणी के ऊपर पिटुचार सी प्रतिवाद कले गोटे प्राइज दिखाई है रतन भाई आया को दे किए टाटा दे कौन से ना ना ये आज्ञा से वंशी पंडार पु बैजयंत पंडा इंफा ये मैंने प्राइज दौर के लोक को नि तो फोन रे कथबार्ता बहीटा मो पा पठे रतन भाई से बालेश्वर लोक से बोधे आमर जो किशन बाबू स्त्री भाई हे हाँ से भाई हे बालेश्वर लोक से जाओ से लोक प्रतिवाद कले कथा शुणा गोटे प्राइज दे सी ने कि नहीं माल चौधरी कले रिफ्यूज माल चौधरी ओडिशा जो हवाक चाहिए
କ୍ଷେପଣାସ୍ତ୍ର ଘାଟି ବାଲିଆ ପାଳିଲେ ସେତେବେଳେ ଜଗନ୍ନାଥ ପୁରସ୍କାର ଦେଲା, ଘୋଷଣା କଲା ମାଧବ ଚୌଧୁରୀଙ୍କୁ। ରାଜୀବ ଗାନ୍ଧୀ ହାତରୁ କହିଲେ ନୋ, ରାଜୀବ ଗାନ୍ଧୀ ହାତରୁ ମୁଁ ନେବି ନାହିଁ, ମୋର ସେ ପ୍ରାଇଜ୍ ନ ମିଳୁ। ବାଲିଆପାଳ ଆନ୍ଦୋଳନ ଘାଟି ସେଠି ହେଇପାରିଲାନି। ପରବର୍ତ୍ତୀ କାଳରେ ବଜାଜର କିଏ ଜଣେ ପ୍ରତିନିଧି ଆସିକି ଜଗନ୍ନାଥ ବଜାର, ସିଏ ଆସିକି ଦେଇଗଲେ ସେ ଲକ୍ଷେ ଟଙ୍କା ମାଳ ଚୌଧୁରୀ। ରାଜୀବ ଗାନ୍ଧୀ ହାତରୁ ନେବି, ସିଏ କରିବ ଶିଳାନ୍ୟାସ, ଏଠି କ୍ରୀଡ଼ା କରିବ ଦେଶବାସୀଙ୍କ ପାଇଁକି, ମୁଁ ତା ହାତରୁ ପ୍ରାଇଜ୍ ନେବି। ସେ ମାଳ ଚୌଧୁରୀ ଥିଲେ, ତାହେଲେ ସେ ମୋର ନମସ୍ୟ, ମୋତେ ବହୁତ ଦିନ ପୁଅ କରି ରଖିଥିଲେ। ହଁ, ଇତ୍ୟାଦି ବହୁ ଜାଗାରୁ ମୁଁ ଆସିଛି, ବହୁ ଲୋକର ସମର୍ଥନ ପାଇଛି। ଆଜି ବରଗଡ଼ବାସୀ ବହୁତ ଏଠିକାର ଅଛନ୍ତି, ସାମ୍ବାଦିକ ଅଛନ୍ତି, ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି, ମାଷ୍ଟରଜୀ ବସିଛନ୍ତି, ନାନା ଲୋକ ଅଛନ୍ତି, ହଁ ବୁଦ୍ଧିଜୀବୀମାନେ ଅଛନ୍ତି। ସେ ସହାନୁଭୂତି ଆମ ପ୍ରତି ରଖିବେ, ଆମର ଆନ୍ଦୋଳନ ପ୍ରତି ରଖିବେ ବୋଲି ଆଶା କରି କିଷାନ ବାବୁଙ୍କୁ ମୁଁ ଲାଲ ସଲାମ ଜଣାଇକି ମୋ ବକ୍ତବ୍ୟ ଶେଷ କରୁଛି।